ଆପଣମାନଙ୍କ ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆସନ୍ତୁ ଆମେ ମାନେ ଈଶ୍ୱରଙ୍କ ବାକ୍ୟ ଦେଖିବା। ପ୍ରେରିତ ପୁସ୍ତକ 22 ପର୍ବ ଠାରୁ 1 ପଦରୁ 22 ପଦ ପର୍ଯ୍ୟନ୍ତ ଆମେ ମାନେ ଈଶ୍ୱରଙ୍କ ବାକ୍ୟ ପଢିବା। ମିଲୁ ଭାଇ, ପ୍ରେରିତ ପୁସ୍ତକ 22 ପର୍ବ 1 ପଦରୁ 22 ପଦ ପର୍ଯ୍ୟନ୍ତ ଈଶ୍ୱରଙ୍କ ବାକ୍ୟ ପଢନ୍ତୁ। ହଁ, ଅନ୍ୟ ହେଲା ପଢନ୍ତୁ। ପ୍ରେରିତ ପୁସ୍ତକ 22 ପର୍ବ 1 ପଦରୁ 22 ପଦ ପର୍ଯ୍ୟନ୍ତ। ମିଲୁ ଭାଇଙ୍କର ଶୁଭ ନାହିଁ। एक्चुअली ब्लूटूथ कनेक्ट करथिले मास्टर ସେଥିପାଇଁ ଶୁଭା ଯାଉନଥିଲା। ହଁ, ଏବେ ବର୍ତ୍ତମାନ ପଢନ୍ତୁ। ପାଠ ପଢୁଛି। ଭାତୃ ଓ ପିତୃବୃନ୍ଦ, ମୁଁ ବର୍ତ୍ତମାନ ଆପଣମାନଙ୍କ ନିକଟରେ ଯେଉଁ ଆତ୍ମପକ୍ଷ ସମର୍ଥନର କଥା କହୁଅଛି ତାହା ଶ୍ରବଣ କରନ୍ତୁ। ସେ ସେମାନଙ୍କ ନିକଟରେ ଏବ୍ରି ଭାଷାରେ କଥା କହୁଅଛନ୍ତି। ଶୁଣି ସେମାନେ ଅଧିକ ନୀରବ ହୋଇ ରହିଲେ। ସେଥିରେ ସେ କହିଲେ, ମୁଁ ଜଣେ ଯିହୁଦୀ, କିଲିକିଆର ତାର୍ସରେ ମୋହର ଜନ୍ମ, କିନ୍ତୁ ମୁଁ ଏହି ନଗରରେ ଲାଳିତ ପାଳିତ ହୋଇଅଛି। ଆମମାନଙ୍କ ପିତୃପୁରୁଷଙ୍କ ବ୍ୟବସ୍ଥାର ସୂକ୍ଷ୍ମ ନିୟମ ଅନୁସାରେ ଗମଲିୟଲଙ୍କ ଚରଣ ତଳେ ବସି ଶିକ୍ଷା ପାଇଅଛି। ଆପଣମାନେ ସମସ୍ତେ ଆଜି ଯେପରି ଉଦ୍ଯୋଗୀ ଅଟନ୍ତି, ଈଶ୍ୱରଙ୍କ ପକ୍ଷରେ ମୁଁ ମଧ୍ୟ ସେହିପରି ଉଦ୍ଯୋଗୀ ଥିଲି। ମୁଁ ଏହି ମାର୍ଗର ପୁରୁଷ ଓ ସ୍ତ୍ରୀ ଉଭୟଙ୍କୁ ବାନ୍ଧି କାରାଗାରରେ ପକାଇ ମୃତ୍ୟୁ ପର୍ଯ୍ୟନ୍ତ ତାଡ଼ନା କରୁଥିଲି। ଏହି ବିଷୟରେ ମହାଯାଜକ ଓ ପ୍ରାଚୀନ ବର୍ଗ ସମସ୍ତେ ମୋହର ସାକ୍ଷୀ। ସେମାନଙ୍କ ଠାରୁ ମୁଁ ଭାଇମାନଙ୍କ ନିକଟକୁ ପତ୍ର ଗ୍ରହଣ କରି ଦାମସ୍କସରେ ଥିବା ଲୋକମାନେ ଯେପରି ଶାସ୍ତି ପାଆନ୍ତି, ଏଥିପାଇଁ ସେମାନଙ୍କୁ ସୁଦ୍ଧା ବାନ୍ଧି ଜେରୁସାଲେମକୁ ଆଣିବା ନିମନ୍ତେ ସେ ସ୍ଥାନକୁ ଯାଉଥିଲି। କିନ୍ତୁ ମୁଁ ଯାଉ ଯାଉ ଦାମକସର ନିକଟବର୍ତ୍ତୀ ହୁଅନ୍ତେ ପ୍ରାୟ ମଧ୍ୟାହ୍ନ ସମୟରେ ଅକସ୍ମାତ୍ ମୋହର ଚାରିଆଡ଼େ ଆକାଶରୁ ମହା ଆଲୋକ ଚମକି ଉଠିଲା। ସେଥିରେ ମୁଁ ଭୂମିରେ ପଡ଼ିଗଲି ଆଉ ମୋ ପ୍ରତି ଉକ୍ତ ଏହି ବାଣୀ ଶୁଣିଲି, ସାଉଲ ସାଉଲ, କାହିଁକି ଆମକୁ ତାଡ଼ନା କରୁଅଛ? ମୁଁ ଉତ୍ତର ଦେଲି, ପ୍ରଭୁ, ଆପଣ କିଏ? ତେଣୁ ସେ ମୋତେ କହିଲେ, ତୁମେ ଯେଉଁ ନାଜରୀୟ ଯୀଶୁଙ୍କୁ ତାଡ଼ନା କରୁଅଛ, ଆମେ ସେହି। ଯେଉଁମାନେ ମୋ ସାଙ୍ଗରେ ଥିଲେ ସେମାନେ ସେହି ଆଲୋକ ଦେଖିଲେ ସତ୍ୟ, କିନ୍ତୁ ଯେ ମୋତେ କଥା କହିଲେ ତାହାଙ୍କ ସ୍ୱର ଶୁଣିଲେ ନାହିଁ। ସେଥିରେ ମୁଁ କହିଲି, ପ୍ରଭୁ, ମୁଁ କଣ କରିବି? ତେଣୁ ପ୍ରଭୁ ମୋତେ କହିଲେ, ଉଠ, ଦାମୋକସକୁ ଯାଅ, ଆଉ ଯେ ସମସ୍ତ କର୍ମ ସାଧନ କରିବା ନିମନ୍ତେ ତୁମ ପାଇଁ ନିରୂପିତ ଅଛି, ସେସବୁ ତୁମକୁ ସେଠାରେ କୁହାଯିବ। ସେହି ଆଲୋକର ତେଜ ହେତୁ ମୁଁ ଦେଖି ନ ପାରିବାରୁ ମୋ ସାଙ୍ଗରେ ଥିବା ଲୋକମାନଙ୍କ ଦ୍ୱାରା ଚାଳିତ ହୋଇ ଦାମୋକସକୁ ଆସିଲି। ସେହି ସ୍ଥାନ ନିବାସୀ ସମସ୍ତ ଯିହୁଦୀଙ୍କ ନିକଟରେ ସୁଖ୍ୟାତି ସମ୍ପନ୍ନ ହନନୀୟ ନାମକ ବ୍ୟବସ୍ଥା ଅନୁସାରେ ଜଣେ ଭକ୍ତ ଲୋକ ମୋ ନିକଟକୁ ଆସି ପାଖରେ ଠିଆ ହୋଇ ମୋତେ କହିଲେ, ସାଉଲ ଭାଇ, ଦୃଷ୍ଟି ପ୍ରାପ୍ତ ହୁଅ। ସେହି ମୁହୂର୍ତ୍ତରେ ମୁଁ ତାହାଙ୍କ ପ୍ରତି ଦୃଷ୍ଟିପାତ କଲି। ପୁଣି ସେ କହିଲେ, ଆମମାନଙ୍କ ପିତୃପୁରୁଷଙ୍କ ଈଶ୍ୱର ତାହାଙ୍କ ଇଚ୍ଛା ଜାଣିବା ନିମନ୍ତେ ଓ ସେହି ଧାର୍ମିକ ବ୍ୟକ୍ତିଙ୍କି ଦେଖିବା ନିମନ୍ତେ ପୁଣି ତାହାଙ୍କ ମୁଖରୁ ବାଣୀ ଶୁଣିବା ନିମନ୍ତେ ତୁମକୁ ମନୋନୀତ କରିଅଛନ୍ତି। କାରଣ ତୁମେ ଯାହା ଯାହା ଦେଖିଅଛ ଓ ଶୁଣିଅଛ, ସେହି ସବୁ ବିଷୟରେ ସମସ୍ତ ଲୋକଙ୍କ ନିକଟରେ ତାହାଙ୍କର ସାକ୍ଷୀ ହେବ। ଆଉ ଏବେ ତୁମେ କାହିଁକି ବିଳମ୍ବ କରୁଅଛ? ଉଠ, ବାତ୍ତିତ ହୁଅ, ପୁଣି ତାହାଙ୍କ ନାମରେ ପ୍ରାର୍ଥନା କରି ଆପଣା ପାପ ସବୁ ଧୋଇ ପକାଅ। ଏଥିଉତ୍ତାରେ ମୁଁ ଜେରୁସାଲେମକୁ ବାହୁଡ଼ି ଆସି ମନ୍ଦିରରେ ପ୍ରାର୍ଥନା କରୁଥିବା ସମୟରେ ମୂର୍ଚ୍ଛିତ ହୋଇ ତାହାଙ୍କୁ ଦର୍ଶନ କଲି।
ସେ ମୋତେ କହିଲେ, ବିଳମ୍ବ ନ କରି ଶୀଘ୍ର ଜେରୁସାଲେମରୁ ବାହାରି ଯାଅ, କାରଣ ସେମାନେ ଆମ ବିଷୟରେ ତୁମର ସାକ୍ଷ୍ୟ ଗ୍ରହଣ କରିବେ ନାହିଁ। ସେଥିରେ ମୁଁ କହିଲି, ପ୍ରଭୁ, ମୁଁ ଯେ ଆପଣଙ୍କଠାରେ ବିଶ୍ୱାସୀମାନଙ୍କୁ ସମାଜ ଗୃହରେ ଧରି କାରାଗାରରେ ପକାଉଥିଲି ଓ ପ୍ରହାର କରୁଥିଲି, ଏହା ସେମାନେ ନିଜେ ଜାଣନ୍ତି। ଆଉ ଯେତେବେଳେ ଆପଣଙ୍କ ସାକ୍ଷୀ ସ୍ତିଫାନଙ୍କ ରକ୍ତପାତ ହେଉଥିଲା, ସେତେବେଳେ ମୁଁ ମଧ୍ୟ ପାଖରେ ଠିଆ ହୋଇ ତାହା ସମର୍ଥନ କରୁଥିଲି, ପୁଣି ଘାତକମାନଙ୍କର ବସ୍ତ୍ର ରକ୍ଷା କରୁଥିଲି। ସେଥିରେ ସେ ମୋତେ କହିଲେ, ଯାଅ, କାରଣ ଆମେ ତୁମକୁ ଦୂରକୁ ବିଜାତିମାନଙ୍କ ନିକଟକୁ ପ୍ରେରଣ କରିବୁ। ଲୋକମାନେ ଏହି ପର୍ଯ୍ୟନ୍ତ ତାଙ୍କ କଥା ଶୁଣି ବଡ଼ ପାଟିରେ କହିଲେ, ଏପରି ଲୋକଟାକୁ ପୃଥିବୀରୁ ଦୂର କର, କାରଣ ତାହାର ବଞ୍ଚି ରହିବା ଉଚିତ ନୁହେଁ। ହଁ, ଧନ୍ୟବାଦ। ଆମମାନେ ଆଜି ପ୍ରେରିତ ପୁସ୍ତକ 22 ପର୍ବର 1 ପଦରୁ 22 ପଦ ଈଶ୍ୱରଙ୍କ ବାକ୍ୟ ପଢିଲୁ। ଆଉ ଏ ବାକ୍ୟ ଏ ଜାଗାରେ ଦେଖିଲେ ଟିକେ ଲମ୍ବା ଅଛି, ଆଉ କିନ୍ତୁ ବହୁତ ମୂଲ୍ୟବାନ ସାକ୍ଷ୍ୟ ପାଉଲଙ୍କର। ଆଉ ଚୀନ ଅକ୍ଷର ଭିତ୍ତିକ ଏକ ଅଭିବ୍ୟକ୍ତି, ଯାହାକୁ 3ଟି ଆନନ୍ଦମୟ ଧ୍ୱନି ବୋଲି କୁହାଯାଏ। ଆଉ ଏପରି 3ଟା ସେଣ୍ଟେନ୍ସ ଅଛି। ସେମାନେ କଣ କହନ୍ତି? ଆଉ ଗୋଟେ ଗୃହ ସମୃଦ୍ଧି ହେବା ପାଇଁ, ଉନ୍ନତି ହେବା ପାଇଁ 3ଟି ସାଉଣ୍ଡ ସେମାନେ ନିହାତି ଶୁଣିବା ଦରକାର। ତ ଯେତେବେଳେ ସ୍ୱାମୀ ସ୍ତ୍ରୀ ଦମ୍ପତି ଯେତେବେଳେ ବାହା ହଉଛନ୍ତି, ତ ପ୍ରଥମ ସାଉଣ୍ଡ ହଉଛି ଜୀବନର, ଶୁଭାଯିବା ଦରକାର। ସେଇଟା ହଉଛି ଛୁଆ ଜନ୍ମ ହେଇକି କାନ୍ଦିବାଟା। କିନ୍ତୁ ଏ ଦିନ ମାନଙ୍କରେ ଅନେକ ଦେଶରେ ଲୋକମାନେ ଆଉ ଯୁବାମାନେ ସେମାନେ ଜଲ୍ଦି ବାହା ହେବା ପାଇଁ ଚାହୁଁନାହାନ୍ତି, ଆଉ ବାହା ହେଲେ ମଧ୍ୟ ସେମାନେ ଛୁଆ ଜନ୍ମ କରିବା ପାଇଁ ଚାହୁଁନାହାନ୍ତି। ତ ଜଣେ ଅଛନ୍ତି ଆମମାନଙ୍କ ଚର୍ଚ୍ଚରେ, ଆମମାନଙ୍କର ସହକର୍ମୀ, ସେ ଯେତେବେଳେ ବାହା ହେଲେ, ସ୍ୱାମୀ ସ୍ତ୍ରୀ ସେମାନେ ନିଷ୍ପତ୍ତି ନେଲେ ଆମମାନେ ଛୁଆ ଜନ୍ମ କରିବା ନାହିଁ। କିନ୍ତୁ ଏ ଦିନ ମାନଙ୍କରେ ଯେହେତୁ ଅନେକ ଦେଶରେ ଯଦି ଦେଖିଲେ ବହୁତ ଜଣ ବାହା ହଉନାହାନ୍ତି, ଆଉ ବାହା ହେଲେ ଛୁଆ ଜନ୍ମ କରିବା ପାଇଁ ଚାହୁଁନାହାନ୍ତି। ଆରାମସେ ସେମାନେ ରହିବା ପାଇଁ ଚାହୁଁଛନ୍ତି ବିନା ବୋଝରେ। ସେଥିପାଇଁ ସେମାନେ ଛୁଆ ଜନ୍ମ କରିବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ସ୍କୁଲରେ ଷ୍ଟୁଡେଣ୍ଟ ମାନେ କମି ଯାଉଛନ୍ତି, ଆଉ ଜନସଂଖ୍ୟା କମିବାରୁ ତାଙ୍କ ଦେଶକୁ ଡିଫେଣ୍ଡ କରିବା ପାଇଁ ମଧ୍ୟ ଆର୍ମିରେ ପ୍ରବେଶ କରିବା ପାଇଁ ପୁରୁଷ ନାହାନ୍ତି। ତ ଏଇଟା ବହୁତ ସିରିୟସ ମ୍ୟାଟର। ତ ଯେତେବେଳେ ଆମ ଚର୍ଚ୍ଚରେ ପାଷ୍ଟର ବାହାଘର ଦଉଥିଲେ, ସେ କପଲକୁ, ସେତେବେଳକୁ ପାଷ୍ଟର ସେମାନଙ୍କୁ ଆଶୀର୍ବାଦ ଦେଲେ ଆଉ କହିଲେ, ତୁମେ ବହୁ ବଂଶ ପ୍ରଜାବନ୍ତ ହୁଅ, ଆଉ ତୁମେ 5ଟି ଛୁଆ ଜନ୍ମ କର। ତ ଯେହେତୁ ପରମେଶ୍ୱରଙ୍କର ଦାସ ଏ ପ୍ରକାର ଭାବରେ ସେମାନଙ୍କୁ କହିଲେ, ସେଥିପାଇଁ ସେମାନେ ନିଜର ଚିନ୍ତାକୁ ତଳକୁ ପକେଇ ଦେଇକି ଆଉ ସେମାନେ ବିଶ୍ୱାସରେ ସେ ବାକ୍ୟକୁ ଗ୍ରହଣ କଲେ। ଆଉ ଏପରି ଭାବରେ ଯେତେବେଳେ ସେମାନେ ବାହା ହେଲେ, ବର୍ତ୍ତମାନ ସେମାନେ 5ଟା ଛୁଆ ତାଙ୍କର ଜନ୍ମ ହେଇଛି। ତ ପ୍ରଥମରେ ତାଙ୍କ ପାଇଁ ବହୁତ କଷ୍ଟ ଥିଲା, କିନ୍ତୁ ଯେତେବେଳେ ଛୁଆ ମାନେ ଜନ୍ମ ହେଲେ, ସେମାନେ ବହୁତ ସୁନ୍ଦର ଦେଖା ଯାଉଛନ୍ତି, ଖେଳୁଛନ୍ତି, ଆଉ
ପାଷ୍ଟର ତାଙ୍କ ସ୍ତ୍ରୀ ଯେତେବେଳେ ଘରକୁ ଫେରିକି ଆସୁଛନ୍ତି ବାହାରୁ କୁଆଡୁ ଯାଇକି, ତ ସେତେବେଳକୁ ପିଲାମାନେ ଦୌଡିକି ଆସୁଛନ୍ତି ବାପା ମା କହିକି ସେମାନେ ପାଟି କରୁଛନ୍ତି। ତ ଯେତେବେଳେ ସେ ବାପା ମା ପିଲାମାନଙ୍କୁ ଦେଖୁଛନ୍ତି ସେମାନେ ବହୁତ ସୁନ୍ଦର ହେଇଛନ୍ତି, ତ ପିଲାମାନଙ୍କର ପ୍ରେମରେ ସେମାନେ ପଡିଯାଇକି ଆଉ ପାଞ୍ଚଟା ଛୁଆକୁ ଯେତେବେଳେ ବଡ ବଡ କରୁଛନ୍ତି, ସବୁ ପୁଅ ଜନ୍ମ ହେଇଛନ୍ତି। ସେଥିପାଇଁ ବାପା ମା ଆସିଲେ ସେମାନେ ବହୁତ ଖୁସି ହଉଛନ୍ତି। ଆଉ ବାପା ମା ଯେତେବେଳେ ପାଞ୍ଚଟା ପୁଅକୁ ଦେଖୁଛନ୍ତି, ପୁରା ଗୋଟେ ଘରେ ଆର୍ମି ଥିଲା ପରେ ତାଙ୍କୁ ଲାଗୁଛି। ସେଥିପାଇଁ ଗୋଟେ ପରିବାର ସମୃଦ୍ଧି ହେବା ପାଇଁ ହେଲେ ନୂଆ ଜୀବନ ଉତ୍ପନ୍ନ ହବାଟା ନିହାତି ଦରକାର। ଦ୍ଵିତୀୟରେ, ଯେତେବେଳେ ସେମାନେ 5 ଜଣ ପୁଅ ଝିଅ ହେଇଛନ୍ତି, ତ ତାଙ୍କ ଫ୍ୟାମିଲିରେ ପିଲାମାନଙ୍କର ପଢିବା ଶିଖିବା ଉଚ୍ଚାରଣ କରିବା ବହୁତ ଗହଳି ଆଉ ବହୁତ ସାଉଣ୍ଡ ତାଙ୍କ ଘରେ। ସେଥିପାଇଁ ପିଲାମାନେ ଯେତେବେଳେ ବଡ ପାଟିରେ ପାଠ ପଢୁଛନ୍ତି, ଘୋଷୁଛନ୍ତି, ଗୀତ ଗାଉଛନ୍ତି, ABCD ଗାଉଛନ୍ତି, ନହେଲେ A ଫୋର ଆପଲ, B ଫୋର ବଲ୍ ଗାଉଛନ୍ତି, ତାଙ୍କ ଘରେ ବହୁତ ସାଉଣ୍ଡ। ତ ତାଙ୍କ ଘରେ ଗଲେ କିଏ ବି ଚୁପଚାପ ନାହାନ୍ତି, କିଏ ଡରୁଛି, କିଏ ଖେଳୁଛି, କିଏ ବାପା ମାଙ୍କୁ ଡାକୁଛି, କିଏ କାନ୍ଦୁଛି, କିଏ ପାଠ ପଢୁଛି, କିଏ ପେନରେ ଲେଖୁଛି, ଚକରେ କିଏ ସ୍ଲେଟରେ ଲେଖୁଛି। ଆଉ ତୃତୀୟରେ ଗୋଟେ ସାଉଣ୍ଡ ହଉଛି, ତାଙ୍କ ମା ସବୁ ସଫାସୁତୁରା କରୁଛନ୍ତି, କପଡା ସଫା କରୁଛନ୍ତି, ବାସନ ସଫା କରୁଛନ୍ତି, ଖାଇବାଟା ସେମାନଙ୍କ ପାଇଁ ରେଡି କରୁଛନ୍ତି। ଆଉ ମା ଆଉ ବାପା ବହୁତ ଏ 5 ଜଣଙ୍କୁ ବଢେଇବାଟା ଯଦି ବି ବେଶୀ କଷ୍ଟକର, କିନ୍ତୁ ଏ ମା ବାପା ନିଜର ସମସ୍ତ ମନ ପ୍ରାଣ ଦେଇକି ପିଲାମାନଙ୍କ ପାଇଁ ସବୁ ଜିନିଷ ରେଡି କରୁଛନ୍ତି। ତ ପିଲାମାନେ ଯେତେବେଳେ ଶୋଉଛନ୍ତି ତାପରେ ମଧ୍ୟ ରେଡି କରୁଛନ୍ତି, ରାତିରେ ଶୋଇ ମଧ୍ୟ ପାରୁନାହାନ୍ତି। କିନ୍ତୁ ସେମାନଙ୍କର କପଡା ଧୋଇବାଟା ମଧ୍ୟ ବେଶୀ, ଅସନା ବି ବେଶୀ, ସବୁ ସାମାନ ଏପଟେ ସେପଟେ ଫିଙ୍ଗା ଫିଙ୍ଗି ମଧ୍ୟ ବେଶୀ କରୁଛନ୍ତି। କିନ୍ତୁ ଲୋକ କହନ୍ତି ଏଇଟା ହଉଛି ସମସ୍ତଙ୍କ ଘରେ ଏମିତି ହୁଏ। କିନ୍ତୁ ଆଉ ଗୋଟେ ଜିନିଷ ହଉଛି, ଆଉ ଗୋଟେ ସାଉଣ୍ଡ ହଉଛି, ବଡ ମାନେ ଯେତେବେଳେ ଘରେ ପିଲାମାନଙ୍କୁ ଯେତେବେଳେ ବଢଉଛନ୍ତି, ସେତେବେଳକୁ ବଡ ମାନେ ପାଟି କରିଥାନ୍ତି। ହଁ? ଆଉ ଯେତେବେଳେ ବଡ ପାଟି କରିକି କଥା ହେଲେ, ସେତେବେଳକୁ ପିଲାମାନଙ୍କୁ ଡରେଇ ଦିଅନ୍ତି। ସେତେବେଳକୁ ପିଲାମାନେ କିଏ କିଏ ତ କାନ୍ଦନ୍ତି, କିଏ କିଏ ତ ବଡ ପାଟି ଶୁଣିକି ଚୁପଚାପ ହୁଅନ୍ତି। ତ ଗୋଟେ ପରିବାର ଯେତେବେଳେ ଦେଖିଲେ, ନୂଆରେ ଯେତେବେଳେ ଦମ୍ପତି ବାହା ହଉଛନ୍ତି, ନିହାତି ଛୁଆ ଜନ୍ମ ହେବେ। ଛୁଆ ଜନ୍ମ ଯେତେବେଳେ ହଉଛି, ପିଲାମାନେ ପାଠ ପଢୁଛନ୍ତି, ବଢୁଛନ୍ତି। ଦ୍ଵିତୀୟରେ, ସେମାନଙ୍କର ଯତ୍ନ ନେବା ପାଇଁ ମା ବାପା ପରିବାରରେ ବହୁତ ପରିଶ୍ରମ କରୁଛନ୍ତି। ସେମାନେ ଯେତେବେଳେ ବଢୁଛନ୍ତି, ବହୁତ ଅ ହଇରାଣ ବି କରୁଛନ୍ତି। ସେଥିପାଇଁ ବଡମାନେ ପାଟି ବି କରୁଛନ୍ତି। ସେତେବେଳକୁ ଛୁଆ ମାନେ ଡରୁଛନ୍ତି, ଆଉ ନିଜକୁ ଅସ୍ୱୀକାର ବି କରୁଛନ୍ତି। ତ ଗୋଟେ ପରିବାର ଯେତେବେଳେ ଦେଖିଲେ ଏ ପ୍ରକାର ଭାବରେ ଆ ଚାରୋଟି ଆନନ୍ଦମୟ ଧ୍ୱନି ବୋଲି କୁହନ୍ତି। ତ ଆତ୍ମିକ ଭାବରେ କହିବା ପାଇଁ ଗଲେ, ଯେମିତି ଗୋଟେ ପରିବାରରେ ଏଇ ପ୍ରକାର ଧ୍ୱନି ଅଛି, ସେମିତି ଗୋଟେ ମଣ୍ଡଳୀ ସମୃଦ୍ଧିଶାଳୀ ହେବା ପାଇଁ 4 ପ୍ରକାର ସାଉଣ୍ଡ ଶୁଭାଯିବାଟା ହଉଛି ନିହାତି ଦରକାର। ତ ଏଇ 4 ପ୍ରକାର ସାଉଣ୍ଡ ଦ୍ଵାରା ଗୋଟେ ଚର୍ଚ୍ଚ ପ୍ରକୃତରେ ବେଶୀ ସୁନ୍ଦର ଭାବରେ ବଢିବ। ତାର ଅର୍ଥ ହଉଛି, ମଣ୍ଡଳୀ ଯେତେବେଳେ ସ୍ଥାପିତ ହଉଛି, ଆଉ ମଣ୍ଡଳୀ ଦ୍ଵାରା ଯେତେବେଳେ କ୍ରମାଗତ ଭାବରେ ସୁସମାଚାର ପ୍ରଚାର ଯେତେବେଳେ କରାଯିବ, ସେତେବେଳକୁ ନୂଆ ଆତ୍ମା ମାନେ ବାକ୍ୟ ଶୁଣିକି ପରିତ୍ରାଣ ପାଇବେ। ସେଥିପାଇଁ ଯେକୌଣସି ଜାଗାରେ ଆପଣ ମାନେ ଯିବେ, ଭଲରେ ହଉ କି ଦୁର୍ବଳ ଭାବରେ ହଉ, ଲମ୍ବା ହଉ କି ଛୋଟ ହଉ, ଆମମାନେ କ୍ରମାଗତ ଭାବରେ ପ୍ରଭୁ ଯୀଶୁ ଆମମାନଙ୍କ ନିମନ୍ତେ କଣ କରିଅଛନ୍ତି ଉଦ୍ଧାର କରିବା ପାଇଁ, ସେ ବିଷୟକୁ ଆମେ କ୍ରମାଗତ ଭାବରେ କଥା ହବା ଦରକାର। ହଁ, ପୂର୍ବରୁ ମୁଁ ଏ ପ୍ରକାର ଥିଲି, ମୋ ଜୀବନ ଏ ପ୍ରକାର ଥିଲା, କିନ୍ତୁ ଦିନେ ମୁଁ ପରମେଶ୍ୱରଙ୍କର ମଣ୍ଡଳୀକୁ ଭେଟ ହେଲି, ଆଉ ଈଶ୍ୱରଙ୍କ ବାକ୍ୟକୁ ମୁଁ ଶୁଣିଲି, ଆଉ ଜାଣିବାକୁ ପାଇଲି ଆଜିକୁ 2000 ବର୍ଷ ପୂର୍ବରୁ ପ୍ରଭୁ ଯୀଶୁ ଏଇ ଜଗତକୁ ଆସିଲେ, ଆମମାନଙ୍କର ସମସ୍ତଙ୍କର ପାପ ବହନ କଲେ, ଏବଂ ସେଇ ପାପ ନିମନ୍ତେ ଅ ଯୀଶୁଙ୍କ ଶରୀରରେ ଦଣ୍ଡ ଦିଆଗଲା। ଆଉ ସେ ଆପଣାର ବହୁମୂଲ୍ୟ ରକ୍ତକୁ ବୁହାଇ
ସେ ମୋର ସମସ୍ତ ପାପ ଚିରକାଳ ପାଇଁ ଧୋଇଦେଲେ। ତ ଏଇ ସୁସମାଚାର ଏତେ ମୂଲ୍ୟବାନ, ଆଉ ଏ ସୁସମାଚାର ଏତେ ମୂଲ୍ୟବାନ ଆଉ ସୁନ୍ଦର ବିଷୟ। ଯେତେବେଳେ ମୁଁ ଏଇ ବାକ୍ୟ ଶୁଣିଲି ମୋର ହୃଦୟରେ ବିଶ୍ୱାସ ଆସିଲା, ଆଉ ମୋ ହୃଦୟରେ ମୋ ପାପର ମୁକ୍ତି ପାଇଲି, ଆଉ ମୋ ହୃଦୟରେ ଶାନ୍ତି ଆସିଲା। ଆଉ ମୁଁ ଜାଣିବାକୁ ପାଇଲି ମୁଁ ନିହାତି ପ୍ରଭୁ ମତେ ସ୍ୱର୍ଗକୁ ନେବେ, ଆଉ ମୁଁ ସ୍ୱର୍ଗକୁ ଯିବି। ବର୍ତ୍ତମାନ ମୁଁ ଯୀଶୁଙ୍କ ସହିତ ଏକ ହୋଇଅଛି, ମୁଁ ପରମେଶ୍ୱରଙ୍କର ସନ୍ତାନ ହୋଇଅଛି। ଆଉ ଏ ସୁସମାଚାର ଶୁଣିକି ମୋର ହୃଦୟରେ ପାପ ସମାଧାନ ହେଲା ପରେ ମୋ ହୃଦୟରେ ଶାନ୍ତି ଆସିଲା ଏବଂ ଧନ୍ୟବାଦର ହୃଦୟ ଆସିଲା। ଆଉ ସେଦିନ ଠାରୁ ମୁଁ ଯେତେବେଳେ ମଧ୍ୟ ପ୍ରାର୍ଥନା କରୁଛି, ପରମେଶ୍ୱର ମୋର ପ୍ରାର୍ଥନା ଶୁଣୁଛନ୍ତି, ମଣ୍ଡଳୀ ଦ୍ଵାରା ମୋର ଜୀବନକୁ ଚାଳନା ଦଉଛନ୍ତି ଏବଂ ଏ ଆଶୀର୍ବାଦ ମଣ୍ଡଳୀ ଦ୍ଵାରା ପ୍ରଭୁ ମତେ କଢେଇକି ନଉଛନ୍ତି। ଆଉ ଏଇ ପ୍ରକାର ଭାବରେ ମୁଁ ଖୁସି ଆଉ ଆଶୀର୍ବାଦର ଜୀବନ ବର୍ତ୍ତମାନ ବଞ୍ଚୁଅଛି। ସେଥିପାଇଁ କ୍ରମାଗତ ଭାବରେ ଆମେ ଯେତେବେଳେ ଚର୍ଚ୍ଚ ଭିତରେ ବଞ୍ଚୁଛୁ, ଆମମାନେ ଏଇ ପ୍ରକାର ସାକ୍ଷ୍ୟକୁ ପ୍ରକୃତରେ ଦେବା ଦରକାର, ଆଉ ସୁସମାଚାରକୁ ଆମେ ପ୍ରଚାର କରିବା ଦରକାର। ଯେମିତି ଛୁଆ ଜନ୍ମ ହେଲେ ଛୁଆ ଚୁପଚାପ ନଥିବ, ଆଉ କାନ୍ଦୁଛନ୍ତି, ଆଉ ପାଟି କରୁଛନ୍ତି, ହଇରାଣ କରୁଛନ୍ତି, ଏପଟେ ସେପଟେ ଢାଳି ଦଉଛନ୍ତି। ତ ଆମେ ଯେତେବେଳେ ବାଇବଲ ମଧ୍ୟ ଦେଖିବା, ବାଇବଲରେ ମଧ୍ୟ ଏ ପ୍ରକାର ଭାବରେ ଲେଖା ଅଛି। ଏପିସିୟ ପୁସ୍ତକ 4 ପର୍ବର ବାକ୍ୟ ଯଦି ଆପଣ ଦେଖିବେ, ଏପିସିୟ ପୁସ୍ତକ 4 ପର୍ବର ବାକ୍ୟ ଦେଖନ୍ତୁ। ଏପିସିୟ ପୁସ୍ତକ 4 ପର୍ବର 15 ପଦ। କିନ୍ତୁ ସତ୍ୟ ଅବଲମ୍ବନ କରି ମସ୍ତକ ସ୍ୱରୂପ ଯିଏ ଖ୍ରୀଷ୍ଟ, ତାହାଙ୍କ ଉଦ୍ଦେଶ୍ୟରେ ସର୍ବ ବିଷୟରେ ପ୍ରେମରେ ବୃଦ୍ଧି ପାଅ। ତ ବାଇବଲ ଏ ଜାଗାରେ ଲେଖା ହେଇଛି, ଏପିସିୟ ପୁସ୍ତକ 4 ପର୍ବର 15 ପଦ, ମସ୍ତକ ସ୍ୱରୂପ ଯିଏ ଖ୍ରୀଷ୍ଟ, ତାହାଙ୍କ ଉଦ୍ଦେଶ୍ୟରେ ସର୍ବ ବିଷୟରେ ପ୍ରେମରେ ବୃଦ୍ଧି ପାଅ। ଇଂଲିଶରେ ଯଦି ଆପଣ ଦେଖିବେ, ସେ ଜାଗାରେ ଏମିତି ଲେଖା ହେଇଛି, ବଟ୍ ସ୍ପିକିଂ ଦ ଟ୍ରୁଥ ଇନ୍ ଲଭ୍ may grow up in all things into him who is the head, Christ ଲେଖା ହେଇଛି। ତ speaking the truth in love may grow up in all thing into him। ତ କେମିତି ଆମମାନେ ବୃଦ୍ଧି ପାଇବା ସମସ୍ତ ବିଷୟରେ, in all thing ଲେଖା ହେଇଛି। ମସ୍ତକ ସ୍ୱରୂପ ଯିଏ ଖ୍ରୀଷ୍ଟ, ତାହାଙ୍କ ଉଦ୍ଦେଶ୍ୟରେ ସର୍ବ ବିଷୟରେ ପ୍ରେମରେ ବୃଦ୍ଧି ପାଅ। ତ ସର୍ବ ବିଷୟରେ ବୃଦ୍ଧି ପାଅ ଲେଖା ହେଇଛି। ତ ସ୍ପିକିଂ ଦ ଟ୍ରୁଥ ଇନ୍ ଲଭ୍, ତାର ଅର୍ଥ ଆମକୁ ଏମିତି ଲାଗୁଛି, ସ୍ପିକିଂ ଦ ଟ୍ରୁଥ ଇନ୍ ଲଭ୍, ତ ଆମକୁ କିଛି ଧାର୍ମିକ କ୍ରିୟା କରିବାର ଅଛି ଏମିତି ଆମମାନଙ୍କୁ ଲାଗୁଛି। କିନ୍ତୁ ଓରିଜିନାଲି ଗ୍ରୀକ ଆଉ ଇଂଲିଶ ଟ୍ରାନ୍ସଲେସନ ଦେଖିଲେ ତାର ଅର୍ଥ ସେମିତି ନୁହଁ। ଗ୍ରୀକ ବାକ୍ୟରେ ଦେଖିଲେ ଟୁ ସ୍ପିକ୍ ଦ ଟ୍ରୁଥ ମାନେ ସତ୍ୟ କହିବା, ମାନେ ସୁସମାଚାରକୁ ଘୋଷଣା କରିବା। ସତ୍ୟ କରିବା ର ମିନିଂ ନୁହେଁ ଯେ ଆମେ କିଛି ଧାର୍ମିକ କ୍ରିୟା କରିବା, କିନ୍ତୁ ସ୍ପିକିଂ ଦ ଟ୍ରୁଥ ହଉଛି ସୁସମାଚାରକୁ ପ୍ରଚାର କରିବା। ତ ଇଂଲିଶ ଟ୍ରାନ୍ସଲେସନ ହଉ, କିଙ୍ଗ ଜେମ୍ସ ହଉ, କି ନ୍ୟୁ ଆମେରିକାନ ହଉ, କି ଷ୍ଟାଣ୍ଡାର୍ଡ ଭର୍ଜନ ହଉ, ଇଂଲିଶ ଟ୍ରାନ୍ସଲେସନ ଜାଗାରେ ଦେଖିଲେ, ବାଇବଲରେ ରିଭାଇଜ ୱେବଷ୍ଟର ବାଇବଲ ହଉ, ତ ସେ ଜାଗାରେ ଲେଖା ହେଇଛି ଡୁଇଂ ଦ ଟ୍ରୁଥ ଇନ୍ ଲଭ୍। ତ ଏଇ ଜାଗାରେ ସ୍ପିକିଂ ଦ ଟ୍ରୁଥ ଇନ୍ ଲଭ୍, ତାର ଅର୍ଥ ହଉଛି ସୁସମାଚାରକୁ ଆମେ ପ୍ରଚାର କରିବା। ତ ଯେମିତି ପ୍ରେମରେ ଆମେ ସତ୍ୟରେ କରିବା, ଆଉ ଆମେ ସତ୍ୟ ପ୍ରକୃତରେ କହିବା କନଷ୍ଟାଣ୍ଟଲି। ତ ପ୍ରଭୁ ଆମମାନଙ୍କୁ ବାକ୍ୟ ଦଉଛନ୍ତି, ଆଉ ପରମେଶ୍ୱରଙ୍କର ବାକ୍ୟ ଦ୍ଵାରା ଆମେ ପରମେଶ୍ୱରଙ୍କର ହୃଦୟ ପାଉଛୁ। ଏବଂ ଚର୍ଚ୍ଚରେ ଯେତେବେଳେ ଆମେ ବଢୁଛୁ, ସେତେବେଳକୁ ପ୍ରଭୁ ଆମମାନଙ୍କୁ ଚର୍ଚ୍ଚରେ ଶିକ୍ଷା ଦଉଛନ୍ତି, ପ୍ରଭୁ ଆମମାନଙ୍କ ପାଇଁ ଯାହା କରିଛନ୍ତି। ଆଉ ସେ ବିଷୟକୁ ପ୍ରକୃତରେ ଆମେ କ୍ରମାଗତ ଭାବରେ ଯେତେବେଳେ ପ୍ରଚାର କରୁଛୁ, ସାକ୍ଷ୍ୟ ଦଉଛୁ, ଆଉ ସତ୍ୟ କହୁଛୁ, ସୁସମାଚାରକୁ ଘୋଷଣା କରୁଛୁ, ତେବେ ଆମମାନେ ତାହାଙ୍କ ଠାରେ ଆମମାନେ ବଢିପାରିବା। ତାହାଙ୍କ ଉଦ୍ଦେଶ୍ୟରେ ସର୍ବ ବିଷୟରେ ପ୍ରେମରେ ବୃଦ୍ଧି ପାଉ। ତ ସର୍ବ ବିଷୟରେ, ସେଥିପାଇଁ ଆପଣମାନେ ଆତ୍ମିକ ଭାବରେ ବଢିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଖ୍ରୀଷ୍ଟିଆନ ମାନଙ୍କୁ ନିଜର ମୁଖ ଫିଟେଇବାକୁ ପଡିବ, ଆଉ କ୍ରମାଗତ ଭାବରେ ସତ୍ୟକୁ ସାକ୍ଷ୍ୟ ଦେବାକୁ ପଡିବ। ଭଲରେ କରିବା ପାଇଁ ଆପଣ କିଛି ଚେଷ୍ଟା କରନ୍ତୁ ନାହିଁ। ଏମିତି ନୁହେଁ ଯେ ଆମକୁ କିଛି ଭଲରେ କରିବାର ଅଛି, କିନ୍ତୁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ, ଆଉ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଦେବେ। ସେଥିପାଇଁ ଯେତେବେଳେ ଆମେ ସତ୍ୟରେ ଈଶ୍ୱରଙ୍କର ବାକ୍ୟକୁ କହୁଛୁ, ପ୍ରେମରେ ଆଉ ପ୍ରଚାର କରୁଛୁ, ତେବେ ପ୍ରଭୁ କାର୍ଯ୍ୟ କରିବେ। ସେଥିପାଇଁ ଖ୍ରୀଷ୍ଟିଆନ ମାନଙ୍କର ପାଟି ଅଜନ ହବା ଉଚିତ ନାହିଁ,
କିନ୍ତୁ ଆମେ ଯେତେବେଳେ ବାକ୍ୟ ଶୁଣୁଛୁ, ସାକ୍ଷ୍ୟ ଶୁଣୁଛୁ, ଫେଲୋସିପ କରୁଛୁ, ପ୍ରାର୍ଥନା କରୁଛୁ, ବାଇବଲ ଯେତେବେଳେ ପଢୁଛୁ, ସେତେବେଳକୁ ପ୍ରଭୁ ଆମମାନଙ୍କୁ ଧନ୍ୟବାଦର ହୃଦୟ ଦଉଛନ୍ତି। ହଁ, ମୋ ପାଇଁ ପ୍ରଭୁ ଏଇ ପ୍ରକାର ବାକ୍ୟ ଦେଇ ଅଛନ୍ତି, ଏଇ ପ୍ରକାର ପ୍ରତିଜ୍ଞା କରିଅଛନ୍ତି। ଆଉ ପ୍ରଭୁ ଆଜି ମତେ ମୁଁ ଏ ବାଇବଲ ପଢିବା ଦ୍ଵାରା ଏଇଟା ରିଏଲାଇଜ କରିବା ପାଇଁ ଦେଲେ। ତ ଆମେ ଯେତେବେଳେ କ୍ରମାଗତ ଭାବରେ ଏମିତି ଆମ ମୁଖ ଫିଟେଇକି ଆମେ କହିବା ଏ ସମସ୍ତ ବିଷୟକୁ, ସେତେବେଳକୁ ଆମେ ମାନେ ତାହାଙ୍କ ଉଦ୍ଦେଶ୍ୟରେ ସର୍ବ ବିଷୟରେ ପ୍ରେମରେ ବୃଦ୍ଧି ପାଇବା। ତ ଏକ ନମ୍ବର ବିଷୟ ହଉଛି ଚର୍ଚ୍ଚକୁ ବଢିବା ପାଇଁ ହେଲେ କ୍ରମାଗତ ଭାବରେ ନୂଆରେ ଲୋକମାନେ ସୁସମାଚାରକୁ ଶୁଣିବାର ଅଛି। ଆଉ ଯେମିତି ନୂଆ ଜୀବନ ଫ୍ୟାମିଲିରେ ଜନ୍ମ ହେଲେ ଯେମିତି ଛୁଆ ଜନ୍ମ ହଉଛି, ନୂଆ ଦମ୍ପତି ବାହା ହେଲେ, ସେମିତି ଚର୍ଚ୍ଚ ଦ୍ଵାରା କ୍ରମାଗତ ଭାବରେ ବାକ୍ୟ ପ୍ରଚାର ହେବା ଦରକାର। ସେଥିପାଇଁ ଡିଲିଜେଣ୍ଟଲି ଚର୍ଚ୍ଚ ମେମ୍ବର ଯେତେବେଳେ ସୁସମାଚାରକୁ ସମସ୍ତେ ପ୍ରଚାର କରିବେ, ତାହେଲେ ଆପଣମାନେ ନୂଆ ଲୋକମାନଙ୍କୁ ଭେଟ ହେବେ, ଆପଣମାନଙ୍କର ମୁଖ ଫିଟିବ। ଆଉ ଯୋଉମାନଙ୍କୁ ଦରକାର, ତ ଏ ଦିନ ମାନଙ୍କରେ ମଧ୍ୟ ଯଦି ଆମେ ଦେଖିବା ଆମ ଚର୍ଚ୍ଚରେ, ତାହେଲେ ଅନେକ ଜାଗାରେ ବାକ୍ୟ ଅଛି। ପାଷ୍ଟର ପାଙ୍କର ବାକ୍ୟ ଅଛି, ପାଷ୍ଟର ମାନେ ମଧ୍ୟ ସୁସମାଚାର ପ୍ରଚାର କରୁଛନ୍ତି। ତ ୟୁଟ୍ୟୁବରେ ଯଦି ଆପଣମାନେ ଦେଖିବେ, ତାହେଲେ ବେଶୀ ବଢିଆ କଣ୍ଟେଣ୍ଟରେ ପ୍ରସଙ୍ଗକୁ ନେଇକି ପାଷ୍ଟର ମାନେ ବାକ୍ୟ ପ୍ରଚାର କରୁଛନ୍ତି। ତେବେ ଆପଣମାନେ ସେ ବାକ୍ୟକୁ ସେୟାର ମଧ୍ୟ କରିପାରିବେ। ଆରେ ଏଇ ପ୍ରକାର ବାକ୍ୟ ସେ ଲୋକଙ୍କ ପାଇଁ ବହୁତ ଭଲ ହବ, ଏଇ ପ୍ରକାର ବାକ୍ୟ ଆମ ପରିବାରରେ ଯଦି ମୁଁ ପଠେଇବି, ସେମାନେ ଯଦି ଶୁଣିବେ ତାହେଲେ ବହୁତ ବଢିଆ ହବ। ତାହେଲେ ଏଇଟା ଲମ୍ବା ସମୟ ବି ଲାଗିବ ନାହିଁ ପଠେଇବା ପାଇଁ। ଆଜିକାଲି ପାଷ୍ଟର ଲୋକ ଦଶ ପର୍ବକୁ ନେଇକି ପ୍ରଚାର କରୁଛନ୍ତି, ଆରେ ଚୋର ମାନଙ୍କ ପରେ ସମରଣୀ ଆସୁଛନ୍ତି, ଏଇଟା ଯଦି ଶୁଣିବେ ତାହେଲେ ସେ ସୁସମାଚାରକୁ ରିଏଲାଇଜ କରିପାରିବେ। ତାହେଲେ ଆମମାନେ ପ୍ରକୃତରେ ଏମିତି କେତେ ଲୋକଙ୍କୁ ଆମେ ପ୍ରଚାର କରିପାରିବା। ଆଉ ମୁଁ ଏ ବାକ୍ୟ ଶୁଣିଲି ଯେତେବେଳକୁ ମୋର ହୃଦୟରେ ଏ ପ୍ରକାର ଅନୁଗ୍ରହ ପାଇଲି, ସେଥିପାଇଁ ମୁଁ ଏ ବାକ୍ୟ ଶୁଣିକି ଆଉ ମୁଁ ରହିପାରୁନି। ସେଥିପାଇଁ ଆପଣଙ୍କୁ ମୁଁ ଚାହେଁ ଯେ ଆପଣ ଏ ବାକ୍ୟକୁ ଶୁଣନ୍ତୁ। ସେଥିପାଇଁ ମୁଁ ଆପଣଙ୍କୁ ପ୍ରକୃତରେ ଏ ବାକ୍ୟ ପଠେଇଛି କହିକି ଆମେ ବାକ୍ୟ ପ୍ରକୃତରେ ସବୁଆଡେ ସ୍ପ୍ରେଡ କରିପାରିବା। ଯଦି ଆମେ ବାଇବଲ ଦେଖିବା, ସେ ଜାଗାରେ ଗୋଟେ ବାକ୍ୟ ଅଛି, ପ୍ରଥମ ଥେସଲୋନିକୀୟ 1:8 ବାକ୍ୟ ଦେଖିବା କେମିତି ଲେଖା ହେଇଛି। ଫର୍ଷ୍ଟ ଥେସଲୋନିଆନ ଚାପ୍ଟର 1:8 ରେ ଯଦି ଦେଖିବେ, ଫର୍ଷ୍ଟ ଥେସଲୋନିଆନ ଚାପ୍ଟର 1:8 এই ଜାଗାରେ ଏମିତି ଲେଖା ହେଇଛି, କାରଣ ତୁମମାନଙ୍କ ଠାରେ ପ୍ରଭୁଙ୍କର ବାକ୍ୟ ଯେ କେବଳ ମାକିଦନିଆ ଓ ଆଖାୟାରେ ଘୋଷିତ ହୋଇଅଛି ତାହା ନୁହଁ, ମାତ୍ର ଈଶ୍ୱରଙ୍କ ପ୍ରତି ତୁମମାନଙ୍କର ବିଶ୍ୱାସର ବିଷୟ ସର୍ବତ୍ର ଏପରି ବ୍ୟାପ୍ତ ହୋଇଅଛି ଯେ ସେ ସମ୍ବନ୍ଧରେ ଆମ୍ଭମାନଙ୍କର କିଛି କହିବା ଆବଶ୍ୟକ ନାହିଁ। ଯଦି ଏଇ ଜାଗାରେ ଯେତେବେଳେ ଆପଣ ମାନେ ଏଇ ଜାଗାରେ ବାକ୍ୟ ଦେଖିବେ, ଏଠି ଏମିତି ଲେଖା ହେଇଛି, କାରଣ ତୁମ୍ଭମାନଙ୍କ ଠାରୁ ପ୍ରଭୁଙ୍କ ବାକ୍ୟ ଯେ କେବଳ ମାକିଦନିଆ ଓ ଆଖାୟାରେ ଘୋଷିତ ହୋଇଅଛି ତାହା ନୁହେଁ। ତ ସେମାନେ ଯେତେବେଳେ ପରମେଶ୍ୱରଙ୍କର ବାକ୍ୟକୁ ଘୋଷଣା କଲେ, ସେ ବାକ୍ୟ କେବଳ ମାକିଦନିଆ ଓ ଆଖାୟାରେ ନୁହଁ, କିନ୍ତୁ ଲେଖା ହେଇଛି ତାହା ନୁହଁ, ମାତ୍ର ଈଶ୍ୱରଙ୍କ ପ୍ରତି ତୁମମାନଙ୍କ ବିଶ୍ୱାସର ବିଷୟ ସର୍ବତ୍ର ଏପରି ବ୍ୟାପ୍ତ ହୋଇଅଛି ଯେ ସେ ସମ୍ବନ୍ଧରେ ଆମ୍ଭମାନଙ୍କର କିଛି କହିବାର ଆବଶ୍ୟକ ନାହିଁ। ତ ପାଉଲ ଯେତେବେଳେ ଥେସଲୋନିକୀୟରେ ଏ ପ୍ରକାର ଲେଟର ଲେଖୁଛନ୍ତି, ତ ପରମେଶ୍ୱରଙ୍କର ବାକ୍ୟ ଆଉ କାରଣ ତୁମ୍ଭମାନଙ୍କ ଠାରୁ ପ୍ରଭୁଙ୍କର ବାକ୍ୟ ଯେ କେବଳ ମାକିଦନିଆ ଆଉ ଆଖାୟାରେ ଘୋଷିତ ହୋଇଅଛି ତାହା ନୁହଁ। ତ ସେମାନଙ୍କ ଦ୍ଵାରା ପରମେଶ୍ୱରଙ୍କର ବାକ୍ୟ ଘୋଷଣା କରାଯାଇଛି। ତ ଇଂଲିଶରେ କେମିତି ଲେଖା ହେଇଛି ଯଦି ଆପଣ ସ୍କ୍ରିନରେ ଦେଖିବେ, for from you the word of the Lord has sounded forth. From you the word of the Lord has sounded forth. So the word of the Lord has sounded forth from you. तो पुनर्जन्म प्राप्त परित्राण पाइथिबा भाई भणी ମାନଙ୍କ ଦ୍ୱାରା, ବିଶ୍ୱାସୀ ମାନଙ୍କ ଦ୍ୱାରା ପ୍ରଭୁଙ୍କର ବାକ୍ୟ, କାରଣ ତୁମ୍ଭମାନଙ୍କ ଠାରୁ ପ୍ରଭୁଙ୍କର ବାକ୍ୟ ଯେ କେବଳ ମାକିଦନିଆ ଆଉ ଆଖାୟାରେ ଘୋଷିତ ହୋଇଅଛି ତାହା ନୁହେଁ, କିନ୍ତୁ ସବୁଆଡେ ବ୍ୟାପି ଯାଇଛି। ସେଥିପାଇଁ କେବଳ ଆମମାନଙ୍କର ଭୁବନେଶ୍ୱର ନାଗରିକ ନିକଟରେ ନାହିଁ, କିନ୍ତୁ ଯେତେବେଳେ ଆମମାନଙ୍କର ସୁସମାଚାର ମଧ୍ୟ ଆସିଛି, ଯେତେବେଳେ ଆମେ ସାକ୍ଷ୍ୟ କ୍ରମାଗତ ଭାବରେ ଦେଇଛୁ, ଯେତେବେଳେ ଆମେ ଲୋକମାନଙ୍କୁ ଭେଟ ହେଇଛୁ, ସୁସମାଚାରକୁ ପ୍ରଚାର କରିଛୁ, ତ ଏ ବାକ୍ୟ କେବଳ ଆମର ଅଞ୍ଚଳରେ ଆଉ ସ୍ପ୍ରେଡ ହେଇନି, କିନ୍ତୁ ସବୁଆଡେ ପ୍ରକୃତରେ ସ୍ପ୍ରେଡ ହଉଛି।
ସେଥିପାଇଁ ଯେତେବେଳେ ଆମେ ଚର୍ଚ୍ଚ ସହିତ କନେକ୍ଟେଡ ଅଛୁ, ପ୍ରଭୁଙ୍କର ବାକ୍ୟ ଆମ ଦ୍ୱାରା ଚାରିଆଡେ ସ୍ପ୍ରେଡ ହଉଛି। ସେଥିପାଇଁ ଆପଣ ମାନଙ୍କର ବିଶ୍ୱାସର ରିପୋର୍ଟ ମଧ୍ୟ ପ୍ରଭୁଙ୍କ ଆଡକୁ ଯୋଉ ବିଶ୍ୱାସ ଅଛି ସେଇଟା ସମସ୍ତ ଆଡକୁ ସ୍ପ୍ରେଡ ହଉଛି ନା ହଉନାହିଁ? ଭୁବନେଶ୍ୱରରୁ କଟକ, କଟକରୁ ପୁରୀ, ଭୁବନେଶ୍ୱରରୁ ନୟାଗଡ଼, ଭୁବନେଶ୍ୱରରୁ ଯାଜପୁର, ଭୁବନେଶ୍ୱରରୁ ଢେଙ୍କାନାଳ, ଭୁବନେଶ୍ୱରରୁ, ମୁଁ ଯେହେତୁ ଭୁବନେଶ୍ୱରରେ ରହୁଛି ସେଥିପାଇଁ ଏଇ ଜାଗାରୁ ସବୁ ଜାଗାକୁ ସ୍ପ୍ରେଡ ହଉଛି। ଆପଣ ଯୋଉ ଜାଗାରେ ଅଛନ୍ତି ସେ ଜାଗାରୁ ସବୁ ଆଡକୁ ସ୍ପ୍ରେଡ ହଉଛି। ସେଥିପାଇଁ ଆପଣଙ୍କର ସାକ୍ଷ୍ୟ, ଆପଣଙ୍କ ଠାରୁ ବାକ୍ୟ ସବୁଆଡେ ସ୍ପ୍ରେଡ ହବା ଉଚିତ। ସେଥିପାଇଁ ସେଠି ଲୋକମାନେ ଅଛନ୍ତି ଯୋଉମାନେ କି, କାରଣ ତୁମ୍ଭମାନଙ୍କ ଠାରୁ ପ୍ରଭୁଙ୍କ ବାକ୍ୟ ଯେ କେବଳ ମାକିଦନିଆ ଆଖାୟରେ ଘୋଷିତ ହୋଇଅଛି ତାହା ନୁହେଁ, ମାତ୍ର ଈଶ୍ୱରଙ୍କ ପ୍ରତି ତୁମମାନଙ୍କ ବିଶ୍ୱାସର ବିଷୟ ସର୍ବତ୍ର ଏପରି ବ୍ୟାପ୍ତ ହୋଇଅଛି ଯେ ସେ ସମ୍ବନ୍ଧରେ ଆମ୍ଭମାନଙ୍କର ଆଉ କିଛି କହିବାର ନାହିଁ। ସେଥିପାଇଁ ପରିତାଣ ସୁସମାଚାର, ସେଥିପାଇଁ ଥେସଲୋନିକରେ ଯୋଉ ବିଶ୍ୱାସୀ ମାନେ ଥିଲେ ପରିତାଣ ପାଇଲା ପରେ ସେମାନଙ୍କ ଠାରୁ ଈଶ୍ୱରଙ୍କ ବାକ୍ୟ ମାକିଦନିଆରେ କେବଳ ନାହିଁ, ଆଖାୟରେ କେବଳ ନାହିଁ, ସର୍ବତ୍ର ଭାବରେ ଏପରି ବ୍ୟାପ୍ତ ହୋଇଅଛି ଯେ ସେ ସମ୍ବନ୍ଧରେ ପାଉଲ ଆଉ କିଛି କହିବେ ନାହିଁ କହୁଛନ୍ତି। ସେଥିପାଇଁ ସେମାନେ ଡିଲିଜେଣ୍ଟଲି ସୁସମାଚାରକୁ ପ୍ରଚାର କରୁଥିଲେ ଆଉ ସବୁଆଡେ ସ୍ପ୍ରେଡ କରୁଥିଲେ। ସେଥିପାଇଁ ଆମର ପ୍ରିୟ ଭାଇ ଭଉଣୀ ମାନେ, ଥେସଲୋନିକର ଭାଇ ଭଉଣୀ ମାନେ ଯେମିତି ସବୁଆଡେ ଏ ନ୍ୟୁଜକୁ ସ୍ପ୍ରେଡ କଲେ, କେମିତି ପ୍ରଭୁ ଆମମାନଙ୍କର ପାପ କ୍ଷମା କରିଛନ୍ତି। ଲୋକମାନେ ଯେତେବେଳେ ଶୁଣିଲେ ସେତେବେଳେ ସେମାନେ ଚିନ୍ତା କଲେ, ହଁ ପ୍ରଭୁ ହଉଛନ୍ତି ଜଣେ ପ୍ରଭୁ ଯିଏକି ଆମମାନଙ୍କର ପାପ କ୍ଷମା କରନ୍ତି। ଆଉ ପ୍ରଭୁ ଏଇ ପ୍ରକାର କାର୍ଯ୍ୟ କରିବାରେ ମଧ୍ୟ ଆମମାନଙ୍କ ଠାରେ ବେଶୀ ଖୁସି ହଉଛନ୍ତି, ଆମମାନେ ମଧ୍ୟ ଅନୁଗ୍ରହ ପାଇବୁ। ଏଇ ପ୍ରକାର ଭାବରେ ଥେସଲୋନିକୀୟ ଅଞ୍ଚଳରେ ଏ ସୁସମାଚାରଟା ପୁରା ସେମାନେ କଭର କଲେ। ସେଥିପାଇଁ ଆମର ଭାଇ ଭଉଣୀ ମାନେ ଯେତେବେଳେ ଆମମାନେ ଅନ୍ୟମାନଙ୍କୁ ଆମମାନେ କିପରି ଭାବରେ ପ୍ରଭୁ ଆମମାନଙ୍କର ପାପ କ୍ଷମା କରିଛନ୍ତି, ଏଇଟା କେତେ ସୁନ୍ଦର ବିଷୟ। ସେଥିପାଇଁ ଆପଣ ମାନେ ଯେତେବେଳେ ବଞ୍ଚୁଛନ୍ତି, ଯେମିତି ବିଶ୍ୱାସର ସୁସମାଚାର ଚ୍ୟାନେଲ ଅଛି, ଆଉ ଏ ବିଶ୍ୱାସ ଯୋଉ ପାପ କ୍ଷମା ଆମେ ପାଇଛୁ ଏଇଟା ସ୍ପ୍ରେଡ ବି ହଉଛି, ହଁ କି ନାଇଁ? ଯେମିତି ନଦୀର ଉତ୍ସ ଅଛି, ସୋର୍ସ ଅଛି, ସେଇ ଗୋଟେ ଜାଗାର ପାଣି ଯେତେବେଳେ ବାହାରୁଛି, ଝରଣା ପାଣି ଝରୁଛି କି ଫାଉଣ୍ଟେନ ଅଛି, ସେ ଜାଗାରୁ ବହୁତ ଜାଗାକୁ ଛୋଟ ଛୋଟ ହେଇକି ପାଣି ବୋହିକି ଯାଉଛି, ଆଉ ଗୋଟେ ଜାଗାରେ ସବୁ ପାଣି ମିଶିକି ବଡ ନଦୀ ହଉଛି। ତ ସବୁ ଜାଗାର ଉତ୍ସ ଅଛି ନା ନାଇଁ? ଆମ ଗଙ୍ଗା ନଦୀର ବି ଅଛି, ମହାନଦୀର ବି ଅଛି, ଗୋଟେ ଜାଗାରେ ଫାଉଣ୍ଟେନ ଅଛି ଯୋଉ ଜାଗାରେ କି ପାଣି ବାହାରୁଛି ଆଉ ଚାରିଆଡେ ସ୍ପ୍ରେଡ ହଉଛି। ଛୋଟ ହେଇକି ବାହାରୁଛି କିନ୍ତୁ କଣ୍ଟିନ୍ୟୁସଲି ବାହାରୁଛି, ସେଥିପାଇଁ ଚାରିଆଡେ ସ୍ପ୍ରେଡ ହଉଛି। ଯେମିତି ପାଣି ମଧ୍ୟର ମାନେ ସୋର୍ସ ଅଛି, କିନ୍ତୁ ଯେତେବେଳେ ବହୁଛି ଗୋଟେ ପାଥ ତିଆରି ହଉଛି ଆଉ ତାର ଡେଷ୍ଟିନେସନ କୁ ଯାଇକି ସେ ପହଞ୍ଚୁଛି। ସେମିତି ବିଶ୍ୱାସର ମଧ୍ୟ ଗୋଟେ ଚ୍ୟାନେଲ ଅଛି, ଗୋଟେ ଜାଗାରୁ ବିଶ୍ୱାସ ଉତ୍ପନ୍ନ ହଉଛି, ସୁସମାଚାର ଉତ୍ପନ୍ନ ହେଇଛି ଆଉ ଡେଷ୍ଟିନେସନ ପର୍ଯ୍ୟନ୍ତ ବହିକି ଯାଉଛି। ତ କେବଳ ବିଶ୍ୱାସ ନୁହେଁ, କିନ୍ତୁ ଯେତେବେଳେ ଏଟା ସ୍ପ୍ରେଡ ହଉଛି ସେତେବେଳେ ଅନେକ ଲୋକମାନେ ପରିତାଣ ପାଉଛନ୍ତି, ଧାର୍ମିକ ହଉଛନ୍ତି, ଯୀଶୁଙ୍କ ବିଷୟରେ ଶୁଣୁଛନ୍ତି। ବିଶ୍ୱାସର ମଧ୍ୟ ସୋର୍ସ ଅଛି। ସେମିତି ଲୋକମାନଙ୍କୁ ଯଦି ଆମେ ଦେଖିବା ତାହେଲେ ଜଣେ ଜଣେ ଲୋକମାନଙ୍କର ହୃଦୟରେ ଅନ୍ଧକାର ଅଛି, ଅଭିଯୋଗ ଅଛି, ଅସନ୍ତୁଷ୍ଟ ହେଇଛନ୍ତି। ଆଉ ସେମାନେ ଯେହେତୁ ଏ ଅବିଶ୍ୱାସର ମଧ୍ୟ ଗୋଟେ ସୋର୍ସ ଅଛି, ଯାହାର ମନରୁ ଅବିଶ୍ୱାସ ବାହାରିଲେ ସେ ଅବିଶ୍ୱାସ ମଧ୍ୟ ଚାରିଆଡେ ସ୍ପ୍ରେଡ ହବ, ଆଉ ଏଇଟା ଟ୍ରାନ୍ସମିଟେଡ ହେଇକି ଚାରିଆଡେ ସ୍ପ୍ରେଡ ହବ। ସେ ଇନଭେଷ୍ଟିଗେସନ କଲେ ଆଉ ଏ ଅବିଶ୍ୱାସର ମଧ୍ୟ ଚ୍ୟାନେଲ ଅଛି। ତ ସୋର୍ସ ହଉଛି ଅବିଶ୍ୱାସର ସୋର୍ସ ହଉଛି ଶୈତାନର ହୃଦୟ ଆଉ ଶୈତାନର ଚିନ୍ତା ଠାରୁ, ଯୋଉଟା କି ଶୈତାନ ଭାଇ ଭଉଣୀ ମାନଙ୍କର ହୃଦୟରେ ଦେଇଥାଏ। ସେଥିପାଇଁ ଆମ ଜୀବନରେ ଫେଲୋସିପ ହଉଛି, ବାକ୍ୟ ଶୁଣିବା ହଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆଜି ଆମର ଭାଇ ଭଉଣୀ ମାନେ, ମୁଁ ଆପଣ ମାନଙ୍କୁ କହିବା ପାଇଁ ଚାହେଁ, ଆମ ଜୀବନରେ ଯେତେବେଳେ ଆମେ ସାକ୍ଷ୍ୟ ଦଉଛୁ, ଯେତେବେଳେ ଆମେ ସୁସମାଚାରକୁ ପ୍ରଚାର କରୁଛୁ, ଏଇଟା ହଉଛି ବେଶୀ ମୂଲ୍ୟବାନ ଜିନିଷ। ସେଥିପାଇଁ ଆମେ କ୍ରମାଗତ ଭାବରେ ସେୟାର କରିବାର ଅଛି। ଏଇଟା ଭଲ କି ଏଇଟା ମନ୍ଦ ଦେଖିବା ଉଚିତ ନାହିଁ। ସେଥିପାଇଁ ରବିବାର ଦିନ ମଧ୍ୟ ଆମେ ଯେତେବେଳେ ସାକ୍ଷ୍ୟ ଦଉଛୁ, ପ୍ରଭୁଙ୍କର ବାକ୍ୟ କେମିତି କାର୍ଯ୍ୟ କରୁଛି ସେ ବିଷୟରେ ଆମେ ସାକ୍ଷ୍ୟ ଦଉଛୁ। ସେଥିପାଇଁ ଗୋଟେ ଫ୍ୟାମିଲି ପ୍ରସ୍ପରସ୍ ହେବା ପାଇଁ, ସମୃଦ୍ଧି ହେବା ପାଇଁ ଆମେ ଆଜି 4ଟା ଜିନିଷ ଶୁଣିଲୁ।
ହଁ କି ନାଇଁ? ଫର୍ଷ୍ଟ ହଉଛି ଛୁଆ ଜନ୍ମ ହେବେ, ଦମ୍ପତି ବାହା ହେଲେ ଛୁଆ ଜନ୍ମ ହେବେ। ଛୁଆ ଜନ୍ମ ହେଲେ ସେମାନେ କାନ୍ଦିବେ, ପାଟି କରିବେ, ଡେଇବେ, ନାଚିବେ, ଖେଳିବେ। ପରେ କଣ କରିବେ? ପରେ ପାଠ ପଢିବେ ସେମାନେ। ହଁ କି ନାଇଁ? ମା ବାପା ତାଙ୍କୁ ଶିଖେଇବେ, ମା ବାପା ABCD ଶିଖିବେ, 1 2 3 ଶିଖିବେ, ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟଲ ଷ୍ଟାର ଶିଖିବେ। ହଁ କି ନାଇଁ? ଆମ ଚର୍ଚ୍ଚରେ ମଧ୍ୟ, ଆମ ଚର୍ଚ୍ଚ ସମୃଦ୍ଧି ହେବା ପାଇଁ ହେଲେ ନୂଆ ଲୋକମାନଙ୍କୁ ସୁସମାଚାର ପ୍ରଚାର କରିବା, ଆମେ ସାକ୍ଷ୍ୟ କଣ୍ଟିନ୍ୟୁଲି ଦେବା, ଏଇଟା ପାଇଁ ବେଶୀ ଏଇଟା ନିହାତି ପ୍ରକୃତରେ ଦରକାର। ନହେଲେ ଗୋଟେ ଚର୍ଚ୍ଚ କେବେ ମଧ୍ୟ ବଢିବ ନାହିଁ। ଯେମିତି ଆମେ ପ୍ରଥମ ଥେସେଲୋନିକ୍ୟ 1 ପର୍ବର 8 ପଦ ମଧ୍ୟ ଦେଖିଲୁ, ତ ସେ ଜାଗାରେ ସେମାନେ ସୁସମାଚାର ଯେତେବେଳେ ପ୍ରଚାର କରୁଛନ୍ତି, ପୁରା ବାକି ଦୁନିଆରେ ସ୍ପ୍ରେଡ ହେଇଗଲା, ଆକାୟାରେ ସ୍ପ୍ରେଡ ହେଇଗଲା। କେବଳ ସେତିକି ନୁହେଁ, ଚାରିଆଡେ ସ୍ପ୍ରେଡ ହେଲା। ସେଥିପାଇଁ ଆମର ଚର୍ଚ୍ଚ ମଧ୍ୟ ପ୍ରସ୍ପରସ୍ ହବ ନା ନାହିଁ? ଆଁ ତାର ନୂଆରେ ଲୋକମାନେ ବାକ୍ୟ ଶୁଣିବେ ନା ନାହିଁ? ନୂଆରେ ଲୋକ ପରିତ୍ରାଣ ପାଇବେ ନା ନାହିଁ? ଏଇଟା ହଉଛି ପ୍ରକୃତରେ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ। ସେଥିପାଇଁ ଯେତେବେଳେ ଆମେ ସୁସମାଚାର ପ୍ରଚାର କରୁଛୁ, ସେତେବେଳକୁ ଅନେକ ଆତ୍ମା ମାନେ ପରିତ୍ରାଣ ପାଇବେ, ଈଶ୍ୱରଙ୍କର ବାକ୍ୟ ଶୁଣିବେ। ଦ୍ଵିତୀୟରେ, ପିଲାମାନେ ଯେମିତି ଜନ୍ମ ହେଲେ ପାଠ ପଢୁଛନ୍ତି, ସେମିତି ଆତ୍ମିକ ଭାବରେ ତାର ଅର୍ଥ କଣ? ଆମେ ଯେତେବେଳେ ବାଇବେଲ ପଢୁଛୁ, ବୁଝିପାରିଲେ କି? ସେଥିପାଇଁ ଚର୍ଚ୍ଚରେ ଯେତେବେଳେ ଆମେ ମାନେ ପରିତ୍ରାଣ ପାଇକି ବାଇବେଲ ପଢୁଛୁ, ଛୁଆ ମାନେ ଯେମିତି ଛୋଟ ବେଳରୁ ପଢୁଛନ୍ତି ଆଉ ଶିଖୁଛନ୍ତି, ଆଉ ଏମିତି ସେମାନେ ସମୃଦ୍ଧି ହଉଛନ୍ତି। ସେଥିପାଇଁ ଆମେ ପ୍ରତ୍ୟେକ ଦିନ ବାଇବେଲ ପଢିବା ଉଚିତ। ଏ ଜଗତରେ ଅନେକ ପୁସ୍ତକ ଅଛି, କିନ୍ତୁ ବାଇବେଲ ପରି ଏତେ ମୂଲ୍ୟବାନ ପୁସ୍ତକ ନାହିଁ। ଜଗତର ପୁସ୍ତକ ଥରେ ଦିଥର ପଢିଲେ ଆପଣ ଜାଣିବେ, ଆଉ ଆପଣଙ୍କୁ କିଛି ଇଣ୍ଟରେଷ୍ଟ ଲାଗିବ ନାହିଁ। କିନ୍ତୁ ବାଇବେଲ ଯେହେତୁ ଈଶ୍ୱରଙ୍କର ବାକ୍ୟ, ଆପଣ ଯେତେ ପଢିବେ ସେତିକି ଆପଣ ମାନଙ୍କର ଆତ୍ମା ମଧ୍ୟ ନରିଶମେଣ୍ଟ ପାଇବ, ଆଉ ସେତିକି ଆପଣଙ୍କର ଆତ୍ମାରେ ପରମେଶ୍ୱରଙ୍କର ଖାଦ୍ୟ ମଧ୍ୟ ଆପଣ ମାନେ ଖାଇପାରିବେ। ସେଥିପାଇଁ ଆପଣ ମାନେ ଯଦି ସ୍ୱାସ୍ଥ୍ୟ ହବା ପାଇଁ ଚାହୁଁଛନ୍ତି, ସେଇଠି କିଏ ବି ନାହାନ୍ତି ଯିଏ କି ନ ମାନେ ନ ଖାଇକି ସ୍ୱାସ୍ଥ୍ୟ ହବା ଲୋକ। ବୁଝିପାରିଲେ କି? ସ୍ୱାସ୍ଥ୍ୟ ହବା ପାଇଁ କଣ ଦରକାର? ଆପଣ ମାନେ ଫ୍ରେଶ ଆଉ ନ୍ୟୁଟ୍ରିସିୟସ୍ ଫୁଡ, ପୁଷ୍ଟିକର ଖାଦ୍ୟ ଖାଇବାର ଅଛି। ଆଉ ସ୍ୱାସ୍ଥ୍ୟ ହବା ପାଇଁ ଆପଣ ମାନେ ସ୍ୱାସ୍ଥ୍ୟବାନ ରହିବା ପାଇଁ ଆପଣ ଶାରୀରିକ ଖାଦ୍ୟ ନ ଖାଇଲେ କେବେ ବି ସ୍ୱାସ୍ଥ୍ୟବାନ ରହିବେ ନାହିଁ। ଯେତେ ବ୍ୟସ୍ତ ଥିଲେ ମଧ୍ୟ, ଯେତେ ବଡ କାମ କରୁଥିଲେ ମଧ୍ୟ, ଖାଇବାଟା ଇମ୍ପୋର୍ଟାଣ୍ଟ। ସେଥିପାଇଁ ଖାଇଲେ ଆପଣ ବଳ ପାଇବେ, ଖାଇଲେ ଆପଣ ବୃଦ୍ଧି ପାଇବେ। ସେଥିପାଇଁ ଛୋଟ ଛୁଆ ମାନେ ଜଲ୍ଦି ଜୀର୍ଣ୍ଣ ହେଇଯିବ ସେମାନଙ୍କର, ଆଉ ସେମାନଙ୍କୁ ଜଲ୍ଦି ଭୋକ ହବ। ସେଥିପାଇଁ ମା ବାପା ମାନେ ସଦାବେଳେ ବ୍ରେକଫାଷ୍ଟ ବନେଇକି ଅଳ୍ପ ସମୟ ପରେ ଆଉ ଥରେ ଭୋକ ହବ, ଲଞ୍ଚ ବେଳକୁ ଆଉ ଥରେ ଭୋକ ହବ, ଲଞ୍ଚ ଖାଉ ଖାଉ ଆଉ ଥରେ ଭୋକ ହବ, 4ଟା ବେଳକୁ ତାଙ୍କୁ ଭୋକ ହବ, 7ଟା ବେଳେ ଭୋକ ହବ, 9ଟା 10ଟାରେ ଖାଇବେ। ତ ଆମେ ନ ଖାଇଲେ କେବେ ମଧ୍ୟ ବଢି ପାରିବା ନାହିଁ। ସେଥିପାଇଁ ଯେତେ ବ୍ୟସ୍ତ ଥିଲେ ମଧ୍ୟ ଖାଦ୍ୟ ହଉଛି ବହୁତ ଇମ୍ପୋର୍ଟାଣ୍ଟ। ସ୍କୁଲରେ ପାଠ ପଢିଲା ବେଳକୁ ମଧ୍ୟ ବ୍ରେକ୍ ଟାଇମ ଅଛି, ଟିଫିନ ଟାଇମ ଅଛି। ତ ପ୍ରଭୁଙ୍କ ବାକ୍ୟରେ ଅନେକ ପ୍ରକାର ନ୍ୟୁଟ୍ରିଏଣ୍ଟ ଅଛି। ଯେମିତି ଖାଦ୍ୟରେ ନ୍ୟୁଟ୍ରିଏଣ୍ଟ ଅଛି, ଆଉ ଖାଇଲେ ଆମ ଦେହ ଆବଜର୍ବ କରୁଛି, ପ୍ରଭୁଙ୍କ ବାକ୍ୟରେ ଆମ ସୋଲ ପାଇଁ ବହୁତ ନ୍ୟୁଟ୍ରିଏଣ୍ଟ ଅଛି। ସେଥିପାଇଁ ସେ ଜାଗାରେ ଧାର୍ମିକତା ଅଛି, ଶାନ୍ତି ଅଛି, ଆନନ୍ଦ ଅଛି, କୃତଜ୍ଞର ହୃଦୟ ଅଛି, ବିଶ୍ୱାସ ଅଛି, ଜ୍ଞାନ ଅଛି, ଶକ୍ତି ଅଛି, ସାନ୍ତ୍ୱନା ଅଛି, ଆଶା ଅଛି, ଆଉ ପ୍ରତ୍ୟେକ ପ୍ରୋବ୍ଲେମକୁ ଆଉ ଡିଫିକଲ୍ଟିକୁ ଓଭରକମ୍ କରିବା ପାଇଁ ଷ୍ଟ୍ରେଂଥ ଅଛି। ସେଥିପାଇଁ ଯେତେବେଳେ ଖ୍ରୀଷ୍ଟିଆନ ମାନେ, ଆମମାନେ ଜଣେ ଲୋକ ଯେତେବେଳେ ପ୍ରୋବ୍ଲେମକୁ ହାର୍ଡସିପକୁ ଫେସ୍ କରୁଛୁ, ଯେତେବେଳେ ଯୋଉ ବଡ ପ୍ରୋବ୍ଲେମ ହଉ, ହାର୍ଡସିପ ହଉ, ଯାହା ଆମେ ଫେସ୍ କରୁଛୁ, କିନ୍ତୁ ଆମେ ଯେତେବେଳେ ଈଶ୍ୱରଙ୍କ ବାକ୍ୟ ପଢିବା, ପ୍ରଭୁଙ୍କର ପ୍ରତିଜ୍ଞାକୁ ଦେଖିକି, ବାଇବେଲ ପଢିକି ମେଡିଟେଟ କଲେ, ଆଉ ଫେଲୋସିପ ଶୁଣିଲେ, ଅନ୍ୟମାନଙ୍କର ସାକ୍ଷ୍ୟ ଶୁଣିଲେ, ଏଇଟା ଆମମାନଙ୍କ ପାଇଁ ଆତ୍ମିକ ନ୍ୟୁଟ୍ରିଏଣ୍ଟ ସବୁ। ପ୍ରଭୁଙ୍କ ବାକ୍ୟ ଯେତେବେଳେ ଆମର ହୃଦୟରେ ଆସିବ, ସାକ୍ଷ୍ୟ ଯେତେବେଳେ ଆସିଲେ, ଆମ ହୃଦୟରୁ ଭୟ ବି ଉଭା ଯିବ, ଆଉ ବ୍ୟସ୍ତତା ମଧ୍ୟ, ଚିନ୍ତା ମଧ୍ୟ ଚାଲି ଯାଇକି ଆମର ହୃଦୟରେ ଶାନ୍ତି ଆସିବ। ଆମେନ ଭାଇ ଓ ଭଉଣୀ ମାନେ। ସେଥିପାଇଁ ଆମ ଚର୍ଚ୍ଚରେ ଆମେ ବେଶୀ ବାଇବେଲ ପଢୁଛୁ, ଆଉ ବାକ୍ୟ ପ୍ରତ୍ୟେକ ଦିନ ସକାଳେ ଶୁଣୁଛୁ, ଆଉ ଦିନ ବେଳେ ମଧ୍ୟ ଆମେ ମାନେ ବାକ୍ୟକୁ ନେଇକି ମେଡିଟେଟ କରୁଛୁ, ଆଉ ସଦାବେଳେ ବାକ୍ୟରେ ଆମେ ପୁରା ଭିଜିକି ସୋକ୍ ହେଇକି ଆମେ ରହୁଛୁ। ସେଥିପାଇଁ ଆପଣ ବୁଝନ୍ତୁ କି ନ ବୁଝନ୍ତୁ, ପ୍ରତ୍ୟେକ ଦିନ ଆପଣ ମାନେ ସମସ୍ତେ ବାକ୍ୟର ନିକଟରେ ରହିବା ଉଚିତ। ବେଳେ ବେଳେ ଖାଇବାକୁ ଇଚ୍ଛା ହଉନାହିଁ, ହଉ କି ନାଇଁ? ଦେହ ଖରାପ ହେଲେ ଖାଇବାକୁ ଇଚ୍ଛା ହଉନାହିଁ,
ସେମିତି ବେଳେ ବେଳେ ଜଣେ ଜଣଙ୍କୁ ବାକ୍ୟ ଶୁଣିବାକୁ ଇଚ୍ଛା ହଉନାହିଁ, କିନ୍ତୁ ଆମେ କଣ ବୋଲି କହୁଛୁ? ଉଁ ପାଷ୍ଟର ଲକିଙ୍କ ମା ଏଠି ଭୁବନେଶ୍ୱରରେ ଥିଲେ, ଖାଇବାକୁ ଟିକେ ବି ଇଚ୍ଛା ହଉନାହିଁ କହିଲେ। ତ ଆମ ଚର୍ଚ୍ଚରେ ଆମେ ଶିଖିଛୁ, ଖାଇବାକୁ ଇଚ୍ଛା ନହେଲେ ବି ତମେ ଗିଳେଇ ଦିଅ, ସେଟା ଭିତରେ ଯିବ ଆଉ କାମ କରିବ, ବଳ ଦେବ। ତେବେ ଔଷଧ ଖାଇଲେ ଔଷଧ ଦେହରେ ଲାଗିବ। ସେଥିପାଇଁ ପାଟିକୁ ଇଚ୍ଛା ନ ଲାଗିଲେ ମଧ୍ୟ ତୁମକୁ ଖାଇବାର ଅଛି ବୋଲି ଆମେ କହୁଛୁ, ହଁ ନା ନାଇଁ? ସେଥିପାଇଁ ଆମମାନଙ୍କର, ଆମେ ବୁଝୁ କି ନ ବୁଝୁ, ବାକ୍ୟର ନିକଟବର୍ତ୍ତୀ ରହିଲେ ବାକ୍ୟ ଦ୍ଵାରା ମାନେ ବଳ ପାଇକି ଏ ବାକ୍ୟ ଆମର ଆମମାନଙ୍କର ହୃଦୟରେ ଶକ୍ତି ଦବ। ନେଚୁରାଲି ଆମମାନଙ୍କୁ ଶାରୀରିକ ଚିନ୍ତା, ଶାରୀରିକ ପ୍ରଲୋଭନ ରୁ ଆମମାନଙ୍କୁ ମୁକ୍ତ କରି ଜିତେଇକି ପରମେଶ୍ୱରଙ୍କର ନିକଟବର୍ତ୍ତୀ କରିବ। ନୋହଙ୍କ ଜଳ ପ୍ଲାବନ ସମୟରେ ପ୍ରଭୁ ଯେତେବେଳେ ଜଳ ଦ୍ୱାରା ଏ ପୃଥିବୀକୁ ପ୍ଲାବନ ଦ୍ୱାରା ବିଚାର କରିବା ପାଇଁ ନିଷ୍ପତ୍ତି ନେଲେ, ପ୍ରଭୁ ନୋହଙ୍କୁ କହିଲେ ଜାହାଜ ତିଆରି କର। ତ ଏଇ ଜାହାଜ ଏତେ ଲମ୍ବା ଜାହାଜ, ଉଚ୍ଚା ଆଉ ଚଉଡା, ତ ପ୍ରକୃତରେ ଅନେକ ପଶୁ ମାନେ ସେ ଜାଗାରେ ଅଛନ୍ତି, ଆଉ ଜଳପ୍ଲାବନ ଶେଷ ହବା ଯାଏ ସେମାନଙ୍କ ପାଇଁ ଖାଦ୍ୟ ଅଛି। ତାହେଲେ ଜାହାଜ କେତେ ଓଜନ ନଥିବ, ଓଜନିଆ ନଥିବ? ତ ଏଇ ପ୍ରକାର ଓଜନିଆ ଜାହାଜ ମାଟିରୁ କେମିତି ଉପରକୁ ଉଠିବ? ତେବେ ନିଶ୍ଚିତ ଭାବରେ ମାଟି ହଉଛି ଆମ ଶରୀରକୁ ବୁଝଉଛି, ବୁଝିପାରିଲେ କି? ଆମର ପରିସ୍ଥିତିକୁ ବୁଝଉଛି। ଆମେ ଘୁଞ୍ଚି ପାରୁନୁ, ଆମେ ଉପରକୁ ଉଠି ପାରୁନୁ, କେମିତି ଉଠିବ? ସେଥିପାଇଁ ଜାହାଜ ଉଠିବା ପାଇଁ ହେଲେ ନିଜେ କେବେ ଉଠି ପାରିବ ନାହିଁ। ସେଥିପାଇଁ ପ୍ରଭୁ ସ୍ୱର୍ଗରୁ ଆଉ ସବୁ ଜଳ ରାଶି ଫିଟେଇ ଦେବାରୁ ବର୍ଷା ଯେତେବେଳେ ଆଉ ପାଣି ଭର୍ତ୍ତି ହେଲା, ସ୍ୱର୍ଗର ଝରକା ସବୁ ଫିଟିଲା ଲେଖା ହେଇଛି। 40 ଦିନ 40 ରାତ୍ରି ବର୍ଷା ଯେତେବେଳେ ହଉଛି, ପାଣି ଯେତେବେଳେ ବଢିଲା, ପାଣିର ଶକ୍ତିରେ ଏ ଜାହାଜ ଉପରକୁ ଉଠିଲା। ଏ ବାଇବଲରେ ଜଳ ହଉଛି ଈଶ୍ୱରଙ୍କର ବାକ୍ୟକୁ ବୁଝଉଛି। ଯିଶାୟା 55 ପର୍ବର 1 ପଦରେ କେମିତି ଲେଖା ହେଇଛି ଦେଖନ୍ତୁ। ଯିଶାୟା ପୁସ୍ତକ 55 ପର୍ବର 1 ପଦ। ହେ ତୃଷିତ ଲୋକ ସକଳ, ତୁମ୍ଭେମାନେ ଜଳ ନିକଟକୁ ଆସ, ପୁଣି ଯାହାର କିଛି ଅର୍ଥ ନାହିଁ ସେ ଆସୁ। ତୁମ୍ଭେମାନେ ଆସ, କିଣ ଭୋଜନ କର, ହଁ ଆସ, ଅର୍ଥ ମୂଲ୍ୟ ବିନା ଦ୍ରାକ୍ଷାରସ ଦୁଗ୍ଧ କିଣ। ଏମିତି ଲେଖା ହେଇଛି। ସେଥିପାଇଁ ହେ ତୃଷିତ ଲୋକ ସକଳ, ତାର ଅର୍ଥ ଯୋଉମାନେ ଆତ୍ମାରେ ତୃଷିତ ଅଛନ୍ତି, ଜଳ ନିକଟକୁ ଆସ। ତୁମ୍ଭେମାନେ ଜଳ ନିକଟକୁ ଆସ, ପୁଣି ଯାହାର କିଛି ଅର୍ଥ ନାହିଁ ସେ ଆସୁ। ତୁମ୍ଭେମାନେ ଆସ, କିଣ ଭୋଜନ କର, ହଁ ଆସ, ଅର୍ଥାତ୍ ଅର୍ଥ ମୂଲ୍ୟ ବିନା ଦ୍ରାକ୍ଷାରସ ଦୁଗ୍ଧ କିଣ। ସେଥିପାଇଁ ଏହା ପ୍ରଭୁଙ୍କ ବାକ୍ୟକୁ ବୁଝଉଛି। ତ ଯୋଉମାନଙ୍କର ହୃଦୟରେ ବୋଝ ଅଛି, ଆଉ ତୃଷିତ ଅଛନ୍ତି, ଆଉ ଯୋଉମାନଙ୍କର ଜୀବନରେ ଦୁର୍ଭିକ୍ଷ ପଡିଲା ପରି ଅଛି, ଆତ୍ମାରେ ଭୋକିଲା ଅଛନ୍ତି, ନିଜର ପ୍ରଣାଳୀ ଦ୍ଵାରା ନିଜର ଜ୍ଞାନ ଦ୍ଵାରା ସମାଧାନ କରିବା ପାଇଁ ସମାଧାନ କର ନାହିଁ। ଏଠି ଲେଖା ହେଇଛି, ହେ ତୃଷିତ ଲୋକ ସକଳ, ତୁମ୍ଭେମାନେ ଜଳ ନିକଟକୁ ଆସ। ଜଳ ନିକଟ ମାନେ ପ୍ରଭୁଙ୍କ ବାକ୍ୟ ନିକଟକୁ ଆସ। ତ ବାକ୍ୟ ନିକଟକୁ ଆସିକି ବାକ୍ୟକୁ ଯଦି ଆମେ ପାନ କରିବା, ଜଳକୁ ପାନ କରିବା, ତାହେଲେ ପ୍ରଭୁଙ୍କ ବାକ୍ୟ ଆମମାନଙ୍କର ହୃଦୟରେ ପ୍ରବେଶ କଲେ ଆମମାନଙ୍କର ହୃଦୟରେ ତୃଷା ପ୍ରକୃତରେ ମେଣ୍ଟିଯିବ, ଆଉ ଦୁର୍ଭିକ୍ଷ ମଧ୍ୟ ଶେଷ ହବ। ସେଥିପାଇଁ ଏଇ ଜାଗାରେ ଲେଖା ହେଇଛି, ତୁମ୍ଭେମାନେ ଆସ, କିଣ ଭୋଜନ କର, ହଁ ଆସ, ଅର୍ଥ ମୂଲ୍ୟ ବିନା ଦ୍ରାକ୍ଷାରସ ଦୁଗ୍ଧ କିଣ ଲେଖା ହେଇଛି। ସେଥିପାଇଁ ବିନା ଟଙ୍କାରେ, ବିନା ଅର୍ଥରେ ଦ୍ରାକ୍ଷାରସ ଆଉ ଦୁଗ୍ଧ କିଣ। ବାକ୍ୟ ଫ୍ରିଲି ଗ୍ରହଣ କରନ୍ତୁ। ତ ଏ ବାକ୍ୟ ଆପଣଙ୍କର ହୃଦୟକୁ ରିଫ୍ରେଶ କରିବ, ଆଉ ଆପଣଙ୍କର ଆତ୍ମାକୁ, ଆପଣଙ୍କ ଜୀବନରେ ଆପଣଙ୍କୁ ସନ୍ତୁଷ୍ଟ କରିବ। ସେଥିପାଇଁ ଯେତେବେଳେ ଆପଣ ଅନ୍ଧକାର ହେବେ, ହୃଦୟ ଯେତେବେଳେ ଓଜନ ଅଛି, କମ୍ପ୍ଲିକେଟେଡ ଅଛି, ବୋଝଗ୍ରସ୍ତ ଅଛି, ବାକ୍ୟ ଶୁଣିଲେ, ବାକ୍ୟ ପଢିଲେ, ସାକ୍ଷ୍ୟ ଶୁଣିଲେ, ଅନୁଗ୍ରହ ସାକ୍ଷ୍ୟ ଶୁଣିଲେ, ଏଇଟା ଆମମାନଙ୍କର ହୃଦୟକୁ ହାଲୁକା କରିଦବ, ଆଉ ଆମମାନଙ୍କର ହୃଦୟକୁ ଆଲୋକିତ କରିଦବ, ଏବଂ ବାକ୍ୟ ଆମମାନଙ୍କୁ ଶାନ୍ତି ଦବ, ଆନନ୍ଦ ଦବ। ସେଥିପାଇଁ ଯେକୌଣସି ପାପ ଆପଣ କରିଥାନ୍ତୁ ନା କାହିଁକି, ବା ଯେକୌଣସି ଲଜ୍ଜାକର ଜୀବନ ଆପଣ ବଞ୍ଚିଥାନ୍ତୁ ନା କାହିଁକି, ଯେକୌଣସି ଭୁଲ ଆପଣଙ୍କ ଜୀବନରେ ଥାଉ ନା କାହିଁକି, କିନ୍ତୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ବୁହାଇଥିବା ରକ୍ତ ଦ୍ଵାରା ସେ ଆମମାନଙ୍କର ସମସ୍ତ ପାପ ଧୋଇ ଦେଇ ଅଛନ୍ତି, ଆଉ ଆମମାନଙ୍କୁ ଚିରକାଳ ପାଇଁ ଧାର୍ମିକ କରିଅଛନ୍ତି। ଏ ସିମ୍ପଲି ଆମ ହୃଦୟରେ ଯଦି ଏ ସୁସମାଚାରକୁ ଗ୍ରହଣ କଲେ ଆମମାନେ ପାପରୁ ମୁକ୍ତି ପାଇବା। ସେଥିପାଇଁ ଜଣେ ଲୋକ ଯିଏକି ପାପରେ ବନ୍ଧା ଯାଇଛି, ଆଉ ଯେତେବେଳେ ସେ ସୁସମାଚାର ଗ୍ରହଣ କଲେ ତାର ପାପ କ୍ଷମା ହବ। ସେଥିପାଇଁ ଜଣେ ଲୋକ ଯେତେ ବଡ ପାପ କରିଥାଉ, ଯେତେ ଲଜ୍ଜାକର ପାପ କରିଥାଉ,
जिते लंबा समय धरी पाप रे बंची थाओ सुसमाचार ग्रहण कले प्रभु से सुसमाचार से व्यक्तिर पाप क्षमा करी अछंती से सुसमाचार वाक्य रे शक्ति अछि हृदय पाप को संपूर्ण भाव रे धोई दबा पाई हृदय को मुक्त करिया पाई आउ विश्वास द्वारा से माने प्रभु को सम्मुख रे मुक्ति पाई के आसी परिबे से आमे जेतले बाइबल पढुचु आमे बाइबल पढ़ा केबे बंद करिबा उचित नाही आमे बाइबल वाक्य सुनिबा केबे बंद करिबा उचित नाही आपण माने गुटे मील न खाई कि स्किप करि परिबे हैं किंतु आपण माने बाइबल पढ़ा केबे स्किप करिबा उचित नाही आमेन ना आमेन नाही ते प्रभुଙ୍କର ଅନୁଗ୍ରହ ଆଉ ଆଶୀର୍ବାଦ ଆମ ଜୀବନରେ ସଦାବେଳେ ଥିବ ତେବେ ଛୁଆ ଜନ୍ମ ହେଲା ପରେ ଘରେ ପାଠ ପଢୁଛନ୍ତି ସେମିତି ପ୍ରଭୁ ଆମ ଜୀବନରେ ମଧ୍ୟ ଏହି ପ୍ରକାର ଭାବରେ ବାଇବେଲ ପଢିବା ପାଇଁ ଦଉଛନ୍ତି ଏବଂ परमेश्वर वाक्य प्रत्येक शक्ति अच्छी आम जीवन समस्त समस्या को समाधान करने जदि आपण माने संघर्ष करुछंती हाँ से ईश्वर वाक्य पढ़ा हूँ निहाती दरकार ए वर्ष मु निष्पत्ति नहीं 10 थर बाइबल पढ़ी तो मु जान नहीं किंतु मु एमती कहूची बेसी गर्वी है कि कहूची सेमती नहीं किंतु मु एमती कहले परमेश्वर ए वाक्य पूरा करिवे बोली भाबुची मु तो आम प्रभु वाक्य रे आम जीवन रो समस्त समस्या को समाधान करिवार शक्ति अछि दिशाय 55 रे 1 रे लिखा है हे तृषित लोक सकल तुम्हे माने जल निकट को आस पुणी जार किसी अर्थ नहीं से आसु माने पैसा नथिले भी से आसी परिवो हैं ए जगह द्राक्षा रस दुग्ध किण लिखा है तो बिना टंकार द्राक्षा रस दुग्ध आउ जल पी पारिबे किणी पारिबे बहुत आश्चर्य ना नहीं से ईश्वर वाक्य आम हृदय आसिले आमे आम हृदय शांति आसीबो जेमती गोटे परिवार समृद्धि हेबा पई छुआ माने जन्म हवा दरकार छुआ मनकर पाठ पढ़िबार साउंड सुभा जीवा दरकार सेमिति चर्च समृद्धि हेबा पई नुआरे लोक माने वाक्य नुआरे लोक मान को वाक्य प्रचार करिबा दरकार हमर विश्वास बढ़िले आमे बाइबल मध्ये डेली पढ़िबो वाक्य को ध्यान करिवो आ वाक्य को हमर हृदय रे आ डायरी रे मध्ये स्टोर करिवो आमे तो प्रभु को वाक्य जतले हृदय रे प्रवेश कले आमे हमर प्रकृत सेल्फ को वाक्य रिफ्लेक्ट करिवो एवं आमनकर हृदय रो अविश्वास अंधकार शैतान जा जो गर्व देइछि सेटा परमेश्वर संपूर्ण भांगी देबे आ आमन को सेथिरो मुक्त करिवे तृतीय रे प्रभु को द्वारा अनुग्रह पाइबा पे कोन करिवार अछि आसंतो आम माने वाक्य देखिबा तो आमनकर जीवन रे आमनकर चर्च रे हमको कोन दरकार प्रथम थेसलोनिकेर वाक्य पढिबा काडंतु समस्ते फर्स्ट थेसलोनियन चैप्टर 1 वर्स 3 पढिबा केमति लिखा हैछि प्रथम थेसलोनिके 3 पर्वर 1 पर्वर 3 पद ओडिया रे 2 रे लिखा हैछि इंग्लिश रे 3 रे लिखा हैछि आम्भ मानकर ईश्वर पिताଙ୍କ छामरे आम्भे माने तुम्भ मानक विश्वासर कर्म प्रेमर परिश्रम आम्भ मानक प्रभु यीशु ख्रीष्टଙ୍କ संबंधी तुम्भ मानक भरोसा र धैर्य विषय निरंतर स्मरण करू आम्भे माने प्रार्थना रे तुम्भ मानक नाम उल्लेख पूर्वक तुम समस्त निमंते सर्वदा ईश्वर को धन्यवाद दुअछु कारण हे ईश्वर प्रिय पात्र भातृवृंद
आम्भे माने जाणु जे तुम्भे माने मनोनीत लोक जेणु आम्भ मानकर सुसमाचार केवल वाक्य नुहे मात्र शक्ति पवित्र आत्मा अत्यंत निश्चयता सह तुम्भ मानक निकट उपस्थित हला तुम्भ मानक मध्य रे थिबा समय रे तुम्भ मानक निमंते आम्भे माने की प्रकार व्यवहार करिथिलु ताहा तुम्भे माने स्मरण कर तो दुई पद जदि आमे देखिबा ए जगह रे लिखा आइछि आम्भ मानक ईश्वर पितांक छामरे आम्भे माने तुम्भ मानक विश्वासर कर्म प्रेमर परिश्रम आम्भ मानक प्रभु ख्रीष्टଙ୍କ ସମ୍ବନ୍ଧୀୟ ତୁମମାନଙ୍କ ଭରସା ଧୈର୍ଯ୍ୟ ବିଷୟ ନିରନ୍ତର ସ୍ମରଣ କରୁ ତ ତିନିଟା ଜିନିଷ ଏ ଜାଗାରେ ଲେଖା ହେଇଛି ଯଦି ଆପଣ ଦେଖିବେ ଫର୍ଷ୍ଟ ହଉଛି ତୁମମାନଙ୍କର ବିଶ୍ୱାସର କର୍ମ ଲେଖା ହେଇଛି ଦ୍ୱିତୀୟରେ ପ୍ରେମର ପରିଶ୍ରମ ଲେଖା ହେଇଛି ତୃତୀୟରେ ତୁମମାନଙ୍କର ଭରସାର ଧୈର୍ଯ୍ୟ ବିଷୟ ଲେଖା ହେଇଛି ତ ବିଶ୍ୱାସର କର୍ମ କଣ ପ୍ରେମର ପରିଶ୍ରମ କଣ ତୁମମାନଙ୍କ ଭରସାର ଧୈର୍ଯ୍ୟ ବିଷୟ କଣ ତ ଏଇ ଜାଗାରେ ଯେତେବେଳେ ଆମେ ଦେଖିଲେ ଥେସଲୋନିକିୟରେ ସେମାନେ ପୂର୍ବରୁ ବେଶୀ ଲଜ୍ଜାକର ଜୀବନ ଏବଂ ମନ୍ଦ ଜୀବନ ଶୈତାନକୁ ସେବା କରିକି ବଞ୍ଚିଥିଲେ କିନ୍ତୁ ସୁସମାଚାର ଆସିବାରୁ ଏ ସମସ୍ତ ବିଷୟରୁ ସେମାନେ ମୁକ୍ତ ପାଇଲେ ସୁସମାଚାର ଦ୍ୱାରା ସେମାନେ ପାପ କ୍ଷମା ପାଇଲେ ଏବଂ ମଣ୍ଡଳୀ ଦ୍ୱାରା ସେମାନେ ପ୍ରେମ ପାଇଲେ ଆଉ ସେମାନେ କଣ ଏଇ ଜାଗାରେ ଆବିଷ୍କାର କରିପାରିଲେ ପ୍ରଭୁଙ୍କର ପ୍ରେମକୁ ଆବିଷ୍କାର କରିପାରିଲେ ତ ମଣ୍ଡଳୀ ଦ୍ୱାରା ଯେତେବେଳେ ପ୍ରଭୁଙ୍କର ପ୍ରେମ ମଣ୍ଡଳୀର ପ୍ରେମ ପ୍ରଭୁଙ୍କ ଦାସମାନଙ୍କର ପ୍ରେମ ଯେତେବେଳେ ସେମାନେ ପାଉଛନ୍ତି ତାଙ୍କର ହୃଦୟରେ ବହୁଛି ବିଶ୍ୱାସ ଦ୍ୱାରା ସୁସମାଚାର ଯେତେବେଳେ ସେମାନେ ପ୍ରଚାର କଲେ ମଣ୍ଡଳୀରେ ଯେତେବେଳେ ବିଶ୍ୱାସ ଦ୍ୱାରା ସେବା କଲେ ଆଉ ବିଶ୍ୱାସ ଦ୍ୱାରା ମଣ୍ଡଳୀ ସହ ସମସ୍ତ ତାଡନା ଆଉ କଷ୍ଟକୁ ପାଇଲେ ସେତେବେଳକୁ ତାଙ୍କର ବିଶ୍ୱାସର କର୍ମ ପ୍ରକାଶ ପାଉଛି ତ ଏଇଟା ନିହାତି ଦରକାର ଜଣେ ଲୋକ ଖାଲି ସୁସମାଚାର ଶୁଣିକି ହଁ ମୋର ପାପ ନେଇ ମୁଁ ଧାର୍ମିକ ହେଲି ପ୍ରଭୁ ମୋ ପାପ ବହି ନେଲେ ସେତିକି ଦ୍ୱାରା ସେ କେବେ ମଧ୍ୟ ବଢିବ ନାହିଁ ଏଠି ଯେମିତି ଲେଖା ହେଇଛି ବିଶ୍ୱାସର ତୁମମାନଙ୍କର ବିଶ୍ୱାସର କର୍ମ ଲେଖା ହେଇଛି ଦ୍ୱିତୀୟରେ ପ୍ରେମର ପରିଶ୍ରମ ଲେଖା ହେଇଛି ତ ପ୍ରେମର ପରିଶ୍ରମ କଣ ଯେତେବେଳେ ଆମେ ଅନୁଗ୍ରହ ପ୍ରଭୁଙ୍କର ଅନୁଗ୍ରହ ପ୍ରେମକୁ ପାଇକି ତାର ସ୍ୱାଦ ପାଉଛୁ ଆମେ ତ ଆମର ହୃଦୟ ଭିତରେ କଣ ଆସୁଛି ତ ପ୍ରେମର ପରିଶ୍ରମ ସେଥିପାଇଁ ଆମମାନେ ଚର୍ଚ୍ଚକୁ ଯେତେବେଳେ ସୁସମାଚାର ପ୍ରଚାର କରୁଛୁ ଲୋକମାନେ କେମିତି ବାକ୍ୟ ଶୁଣିବେ ଲୋକମାନେ କେମିତି ପରିତାଣ ପାଇବେ ଆଉ ଉପାସନା ଆମେ କେମିତି କରିପାରିବୁ ସେଥିପାଇଁ ଆମେ ଜାଗା କିଣିବା ପାଇଁ ଖୋଜୁଛୁ ନହେଲେ ଅଫରିଂ ମଧ୍ୟ ଦଉଛୁ ନିଜକୁ ଅସ୍ୱୀକାର କରୁଛୁ ନିଜର ଫ୍ରି ଟାଇମକୁ ଆମେ ଖାଲିରେ ଅତିବାହିତ କରୁନାହୁଁ ଯୋଉମାନେ ଅନୁଗ୍ରହର ସ୍ୱାଦ ଚାଖିଛନ୍ତି ଯୋଉମାନେ ପ୍ରେମକୁ ପାଇଛନ୍ତି ସେ ନିଜ ପାଇଁ ବଞ୍ଚିବେ ନାହିଁ ସେଥିପାଇଁ ମା ବାପା ଯେମିତି ଛୁଆକୁ ଜନ୍ମ କଲା ପରେ ଛୁଆକୁ ଦେଖି ବେଶୀ ଖୁସି ହଉଛନ୍ତି କିନ୍ତୁ ସବୁ ରୋଷେଇ ବାସ କରିବେ ଘର ସଫା କରିବେ ପୋଛିବେ ଲାଷ୍ଟରେ ସବୁଆଡେ ମା ମାନେ ସକ୍ସ ଗୋଟେଇବେ ଘରେ ହଁ କି ନାଇଁ କାହିଁକି ସକ୍ସ ନ ଧୋଇଲେ ଆମ ପିଲାମାନେ କେମିତି କାଲି ସକାଳେ ରେଡି ହେଇକି ସ୍କୁଲ ଯିବେ ତ ଶୀତ ହେଲେ ମଧ୍ୟ ପାଣି ଛୁଇବାକୁ ଭଲ ଲାଗୁଛି କି ସବୁ ଲୁଗା ସଫା କରିବା ପାଇଁ ଭଲ ଲାଗୁଛି କି କିନ୍ତୁ ହେଲେ ମଧ୍ୟ ମା ବାପା ଅଭିଯୋଗ ନ କରିକି ସ୍ପେଶାଲି ମା ମାନେ ବହୁତ ପରିଶ୍ରମ କରୁଛନ୍ତି ତ ଏଇଠି ଯେମିତି ଲେଖା ହେଇଛି ପ୍ରେମର ପରିଶ୍ରମ ଲେଖା ହେଇଛି ସେଥିପାଇଁ ପରିଶ୍ରମ ହେଲେ ବେଶୀ ହାଲିଆ ଆଉ କଷ୍ଟ କିନ୍ତୁ ପ୍ରେମ ଥିବାରୁ ଅଭିଯୋଗ ନ କରିକି ସେମାନେ ପ୍ରତ୍ୟେକ କାମ କରୁଛନ୍ତି ସେଥିପାଇଁ ପ୍ରଭୁ ଆମକୁ ଏ ହୃଦୟକୁ ଶିଖଉଛନ୍ତି ସେଥିପାଇଁ ଚର୍ଚ୍ଚରେ ମଧ୍ୟ ଆମ ଚର୍ଚ୍ଚକୁ ଯେତେବେଳେ ଦେଖିଲେ ଏଠି ଲେଖେ ତମର ବିଶ୍ୱାସର କର୍ମ ଅଛି ବୁଝିପାରିଲେ କି ପ୍ରେମର ପରିଶ୍ରମ ଅଛି ଏଇଟା ନିୟମ ନାହିଁ ଏଇଟା ବାଧ୍ୟ ନାହିଁ କିନ୍ତୁ ଯେତେବେଳେ ଆମେ ପରମେଶ୍ୱରଙ୍କର ପ୍ରେମ ପାଉଛୁ ମୁଁ କିଏ ଯେ ମୋ ପରି ଲୋକଙ୍କୁ ପ୍ରଭୁ ପ୍ରେମ କରିଛନ୍ତି ଆଉ ମୁଁ କିଏ ଯେ ପ୍ରଭୁ ମତେ ବାଛିକି ମଣ୍ଡଳୀ ସହିତ ସଂଯୁକ୍ତ କରିଛନ୍ତି ଯେତେବେଳେ ଆମମାନଙ୍କର ଜୀବନରେ ପ୍ରଭୁଙ୍କ ଦାସ ମାନଙ୍କର ଜୀବନକୁ ଆମେ ଦେଖିବା ଏ ଚର୍ଚ୍ଚରେ ଅନେକ ଭାଇ ଓ ଭଉଣୀ ମାନଙ୍କର ବଳିଦାନକୁ ଦେଖିବା ସେମାନେ କୋଉ ଜୀବନ ବଞ୍ଚିଛନ୍ତି ଯୋଉଥିପାଇଁ କି ଆମେ ବାକ୍ୟ ଶୁଣି ପାରିଲୁ ପରିତାଣ ପାଇପାରିଲୁ ଆଉ ପ୍ରଭୁ ନିଜ ବିଷୟକୁ ନ ଧରି ଆମ ସମସ୍ତଙ୍କ ନିମନ୍ତେ ଦେଇ ଅଛନ୍ତି ଆମର ହୃଦୟରେ ନୂଆ ହୃଦୟ ଆସିବ ଯେମିତି ପ୍ରଥମ ଦ୍ୱିତୀୟ କରନ୍ତୀୟ 5ର 15 ପଦରେ କଣ ଲେଖା ହେଇଛି ଆମେ ବାକ୍ୟ ଟିକେ ପଢିବା
ଦ୍ୱିତୀୟ କରନ୍ତୀୟ 5:14 ସେ ଜାଗାରେ ଏମିତି ଲେଖା ହେଇଛି, କାରଣ ଖ୍ରୀଷ୍ଟଙ୍କ ପ୍ରେମ ଆମ୍ଭମାନଙ୍କୁ ବଶରେ ରଖି ଚଳାଉଅଛି, ଯେଣୁ ଆମ୍ଭେମାନେ ଏହି ବିଚାର କରୁଅଛୁ ଯେ ଜଣେ ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କରିଥିବାରୁ ସମସ୍ତେ ମୃତ ହେଲେ। 15 ପଦ, ଆଉ ଯିଏ ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ଯେପରି ଯେଉଁମାନେ ଜୀବିତ ସେମାନେ ଆପଣା ଆପଣା ନିମନ୍ତେ ଆଉ ଜୀବନ ଯାପନ ନ କରି ଯେ ସେମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ ଓ ଉତ୍ଥିତ ହେଲେ ତାହାଙ୍କ ନିମନ୍ତେ ଜୀବନ ଯାପନ କରନ୍ତୁ। ସେଥିପାଇଁ ଆମ ପାଇଁ ଯିଏ ମରିକି ଉଠିଛନ୍ତି ତାଙ୍କ ନିମନ୍ତେ ଜୀବନ ଯାପନ କରନ୍ତୁ ଲେଖା ହେଇଛି। ତ ଏଇଟା ହଉଛି ଜବରଦସ୍ତି ନାହିଁ, କିନ୍ତୁ ଆମେ ଯେତେବେଳେ ଦେଖିବା ଈଶ୍ୱରଙ୍କ ପ୍ରେମ ଆମମାନଙ୍କୁ ବଶରେ ରଖି ଚଳା ଅଛି, ସେଥିପାଇଁ ଆମେ ଏହି ବିଚାର କରୁଅଛୁ ଜଣେ ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କରିଥିବାରୁ ସମସ୍ତେ ମୃତ ହେଲେ। ସେଥିପାଇଁ ଯେଉଁମାନେ ଜୀବିତ ସେମାନେ ଆପଣା ଆପଣା ନିମନ୍ତେ ଜୀବନ ଯାପନ ନ କରି ମୋ ନିମନ୍ତେ ଯିଏ ମରିକି ଉଠି ଅଛନ୍ତି ତାହାଙ୍କ ନିମନ୍ତେ ଜୀବନ ଯାପନ କର। ତ ଏଇଟା ଖାଲି ଏ ରିଏଲାଇଜେସନ ଅନୁଗ୍ରହ ବିନା କେବେ ମଧ୍ୟ ଆମ ଜୀବନକୁ ଆସିବ ନାହିଁ। କିନ୍ତୁ ପ୍ରଭୁଙ୍କ ପ୍ରେମ ପ୍ରଭୁଙ୍କର ଅନୁଗ୍ରହକୁ ଯେତେବେଳେ ଆମ ଜୀବନରେ ଆମେ ପାଉଛୁ ସେତେବେଳକୁ ଆମମାନଙ୍କ ଜୀବନରେ ପ୍ରଭୁ ଏ ପ୍ରକାର ମୂଲ୍ୟବାନ ହୃଦୟକୁ ଦଉଛନ୍ତି। ସେଥିପାଇଁ ଆମମାନଙ୍କୁ କିଏ ଜବରଦସ୍ତି କରୁନାହିଁ। ସେଥିପାଇଁ ଆମ ଚର୍ଚ୍ଚ ବଢିବା ପାଇଁ ହେଲେ ବାଇବଲ କଣ ବୋଲି କହୁଛି? ପ୍ରେମର ପରିଶ୍ରମ କହୁଛି। ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟଙ୍କ ସମ୍ବନ୍ଧୀୟ ତୁମମାନଙ୍କର ଭରସାର ଧୈର୍ଯ୍ୟ। ସେଥିପାଇଁ ଭରସାର ଧୈର୍ଯ୍ୟ ଥିଲେ ଆମେ ସମସ୍ତ କଷ୍ଟ ବିଷୟକୁ ମଧ୍ୟ ସହ୍ୟ କରୁଛୁ। ଦେହ ହାଲିଆ ହଉଛି, କିନ୍ତୁ ଏ ପ୍ରେମର ପରିଶ୍ରମ ଦେଖିଲେ ମା ମାନଙ୍କର ପ୍ରେମର ପରିଶ୍ରମ ପାଇଁ ଆଉ ପିଲାମାନେ ସଫା ଡ୍ରେସ ପିନ୍ଧିକି ସ୍କୁଲ ଯାଉଛନ୍ତି। ପ୍ରେମର ପରିଶ୍ରମ ପାଇଁ ସକାଳେ ଉଠିଲା ପରେ ପେଟ ଫୁଲ ଖାଇ ପାରୁଛନ୍ତି, ହଁ କି ନାଇଁ? ପାଷ୍ଟର ମାନେ ଆମମାନଙ୍କୁ ଈଶ୍ୱରଙ୍କ ବାକ୍ୟ ଦେବା ନିମନ୍ତେ ପ୍ରଭୁଙ୍କ ସାମ୍ନାରେ ଛିଡା ହଉଛନ୍ତି, ନ ଶୋଇକି ବାଇବଲ ପଢିକି ଧ୍ୟାନ କରିକି ପ୍ରାର୍ଥନା କରି ସମସ୍ତଙ୍କର ହୃଦୟ ବିଷୟରେ ଚିନ୍ତା କରିକି ବାକ୍ୟ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଆଉ ଆମେ ଯେତେବେଳେ ଦେଖିଲେ ମା ମାନଙ୍କୁ ଦିନ ଯାକ କାମ କରିକି ହାଲିଆ ହେଇଥିବେ, ରାତିରେ ମଧ୍ୟ ସକାଳ ପାଇଁ ଚିନ୍ତା କରିବେ, ସ୍ୱାମୀ ପାଇଁ ସ୍ତ୍ରୀ ପିଲାମାନଙ୍କ ପାଇଁ ସବୁ ସଫା କରିବେ। ଆଉ ଏଇ ପ୍ରକାର ଭାବରେ ଆମେ ଦେଖିଲେ ବିଶ୍ୱାସର କର୍ମ, ପ୍ରେମର ପରିଶ୍ରମ, ଭରସାର ଧୈର୍ଯ୍ୟ ଦ୍ଵାରା ଗୋଟେ ପରିବାର ପ୍ରକୃତରେ ବଢୁଛି। ବାପା ମାନେ କାମ କରୁଛନ୍ତି, ଟଙ୍କା ରୋଜଗାର କରୁଛନ୍ତି, ସେମିତି ଆମମାନଙ୍କ ଜୀବନରେ ପ୍ରଭୁ ମଣ୍ଡଳୀ ଭିତରେ ସମସ୍ତ ବିଷୟ କରୁଛନ୍ତି। ସେଥିପାଇଁ ଗୋଟେ ପରିବାର ଆନନ୍ଦ ହବା ପାଇଁ ଏଇଟା ନିହାତି ଦରକାର। ସେଥିପାଇଁ ଆମେ ମଧ୍ୟ ବିଶ୍ୱାସର କର୍ମ, ପ୍ରେମର ପରିଶ୍ରମ ଆଉ ଭରସାର ଧୈର୍ଯ୍ୟ ବିଷୟ, ଏଇଟା ହଉଛି ନିହାତି ଆମ ଜୀବନରେ ଦରକାର। ଗୋଟେ ଚର୍ଚ୍ଚରେ ଯଦି ଏଇଟା ନାହିଁ ସେଟା କେବେ ଚର୍ଚ୍ଚ ହେଇପାରିବ ନାହିଁ, ସମୃଦ୍ଧି ହେଇପାରିବ ନାହିଁ। କାହିଁକି ଆମେ ବାଇବଲ ସେମିନାର କରୁଛୁ, କାହିଁକି ଆମେ କାଣ୍ଟାଟା କରୁଛୁ, କାହିଁକି ଆମେ ଅଫରିଂ ଦେବୁ, କେତେ ଆମେ ପ୍ରଚାର ଯିବୁ, ହଁ ଆମକୁ କାହିଁକି ପ୍ରଚାର ପଠଉଛ, ଆମେ କାହିଁକି ବାଇବଲ ସେମିନାର କରିବା କହୁଛୁ, କାହିଁକି ଅଫରିଂ କରିବା ପାଇଁ କହୁଛ? ମୁଁ ଯଦି ପ୍ରଭୁ ହେଲେ ସମସ୍ତଙ୍କର ପରିତାଣ ତୁମେ ଫେରେଇ ଦିଅ। ମୁଁ ମୋର ପୁଅକୁ ତୁମ ପାଇଁ ବଳିଦାନ ଦେଲି, ଯେମିତି ତୁମେ ବିନଷ୍ଟ ନ ହୁଅ, କିନ୍ତୁ ତୁମେ ଅଭିଯୋଗ କରୁଛ, ଅନ୍ଧକାର ହଉଛ, ହଉ କି ନାଇଁ? ସଣ୍ଡେ ଯେତେ ଜଲଦି ଆସ କହିଲେ ବି, ତମ ପାଷ୍ଟର କହିଲେ ବି ତମେ ଶୁଣୁନ। ମୁଁ ଯଦି ପ୍ରଭୁ ହେଇଥାନ୍ତି ତାହେଲେ ସ୍ୱର୍ଗ ନବା ପାଇଁ ଉଦ୍ଧାର କଲି, କିନ୍ତୁ ତମକୁ ଦେଖିକି ଲାଗୁଛି ଆଉ ତୁମକୁ ଉଦ୍ଧାର କରିବାର କିଛି ଅର୍ଥ ନାହିଁ, ପରିତାଣ ଫେରାଅ ବୋଲି କହିଥାନ୍ତି। କିନ୍ତୁ ପ୍ରଭୁଙ୍କ ପାଖରେ ପ୍ରେମ ଥିବାରୁ, ଦୟା ଥିବାରୁ, ଧୈର୍ଯ୍ୟ ଥିବାରୁ, ଯଦ୍ୟପି ଆମମାନେ ଶାରୀରିକ, କିନ୍ତୁ ପ୍ରଭୁ ଆମମାନଙ୍କର ସମସ୍ତଙ୍କର ଅପେକ୍ଷା କରୁଛନ୍ତି। ସେଥିପାଇଁ ଗୋଟେ ପରିବାର ଯେମିତି ସମୃଦ୍ଧି ହେବା ପାଇଁ ପ୍ରେମର ପରିଶ୍ରମ ଅଛି, ବିଶ୍ୱାସର କର୍ମ ଅଛି, ଆଉ ଆଶାକୁ ନେଇକି ଗୋଟେ ଚର୍ଚ୍ଚ ଯେମିତି ବଢୁଛି, ତ ମା ମାନେ ଏ ସମସ୍ତ କାମ କରୁଛନ୍ତି। ବୁଝିପାରିଲେ କି? ସେଥିପାଇଁ ଆମ ଚର୍ଚ୍ଚ କେମିତି ଚଳୁଛି, କେମିତି ଆମେ ପ୍ରସ୍ତୁତ କରୁଛୁ, ତ ଆପଣ ମାନେ ମଧ୍ୟ ସମସ୍ତେ ଏ ସମସ୍ତ ବିଷୟରେ ଆପଣ ଚିନ୍ତା କରିବା ଉଚିତ। ସେଥିପାଇଁ ଯେତେବେଳେ ସୁସମାଚାର କ୍ରମାଗତ ଭାବରେ ପ୍ରଚାର ହଉଛି, ସେଥିପାଇଁ ପିଲାମାନେ ଘରେ ବହୁତ ପାଟି କଲେ କଣ ହବ? ବାପା ମା ବେଳେ ବେଳେ ଧମକଉଛନ୍ତି ନା ନାଇଁ? ମୋର ମନେ ଅଛି ଆମ ବାପା ଯେତେବେଳେ ଅଫିସରୁ ଆସିବା, ତ ଗୋଟେ ବେଳେ ଆସିବେ, ଖାଇବେ, 3ଟାରେ ଆଉ ଥରେ ଅଫିସକୁ ଯିବେ।
तो से गोटे घंटा टाइम होची सोईवा टाइम सेथिमे आमे जदि पार्टी कले आम बहुत थर माड़ खाइछु सोईथिबा लोक उठिकी आसिकी गाली करे त आम मा सदाबेले हमकु कहिबार जे टाइम रे पार्टी करो नाही हो कि नाही जदि आमे पिलाने घरे जमा हेले आमे डौचु खळुचु सब करूचु किंतु घरे बड़ लोक रहिले कोन शुणिबो बड़ लोकଙ୍କ ठारू धमक शुणिबो सेतेबेलକୁ पार्टी बंद हबो हो कि नाही सेमिति आमे जेतबेले चर्च रे भी जेतबेले पढुचु बेले बेले बड़ माने अछंती जे माने के हमको गाली करूछंती पास्टर अछंती जे के हमको धमकौछंती सेथिमे गोटे परिवार जदि बापांकर मांकर पावर जदि नाही से धमकौ नांती कहले से परिवार केमती समृद्धि हबो सेथिमे लीडरशिप जदि इग्नोर करा होची ताहाले से परिवार भांगी जीवो सेथिमे समस्त मु ठीक से भूल मु कोन कली पिला निंदी फाइटिंग करूछंती घरे फाइटिंग करूछंती ना नाही मोर पुओ सदाबेले मोर झियो भूल बोले कहयो मो झियो आसी कहयो से कानरे आसी के हैरान करूथला विचार करूथला से पुओ आसी कहयो नै से केमदी हैरान कला झियो को तो एमिदी घरे पुओ झियो समस्त प्रकृति रे ठीक आ झगड़ा करूछंती से माने किंतु सेतबेलको प्रमाद भावरे से माने अभियोग करूछंती जेतबेले मु ठीक तू भूल मु ठीक जेतबेले कहले चर्च के भी समृद्धिशाली हबो नै सेथि में वाक्य रे हमर हृदय को एक करिया पई मिले मिसी की प्रार्थना करिया पई आज्ञा बह होई की चालिया पई हमको कोन दरकार आमन को समस्त को गोटे जगह रे हृदय को एकाठी करिवार अछि आज आमे प्रेरित पुस्तक 22 पर्व पढिलु ए प्रेरित पुस्तक 22 पर्व रे पाउल तांकर परित्रणर साक्ष्य दउछन्ते तो पाउल प्रेरित पुस्तक रे तीन थर तांकर साक्ष्य देइछन्ते 9 पर्व रे 22 पर्व रे आ 26 पर्व रे तो जीसु को भेट हवा पूर्व पाउल से बहुत एक्सट्रीमली उद्योगी लोक थिले आ से परमेश्वरंकर सेवा करूथिले आ से भाबुथिले तांकर विश्वास ठीक अछि किंतु क्रिश्चियन माने कहिले आमे सत्य प्रचार करू अछु आ जीसु को तुमे बाध्य विश्वास करो किंतु पाउल जेतळे सुनिले तांको मूर्खामी लागिला जीसु गुहाळ कुंडरे जन्म होले बढ़ेर पुओ आउ किंतु से माने कहउचंदी से होचंदी ईश्वरकर पुत्र ईश्वरकर पुत्र केमते हे परिबे मनीष केमते ईश्वर हे परिबो एटा संपूर्ण होची भूल शिक्षा एटा बंद करा जीवा दरकार किंतु बाइबल जेतळे हम देखिले जीसुकर जीसु होचंदी मनुष्य रूप धारण करी जन्म होले ईश्वरकर संतान किंतु बाइबल अनेक जगह रे रोमियो 9:5 रे लिखा है क्राइस्ट हु इज ओवर ऑल लिखा है ब्लेसेड गॉड फॉर एवर लिखा है तीतस पुस्तक 2 पर्वर 13 पद रे लिखा है आवर ग्रेट गॉड एंड सेवियर जीसस क्राइस्ट जहन 1:1 लिखा है आदि रे वाक्य देले वाक्य ईश्वरंग संगरे थिले सेही वाक्य ईश्वर थिले तो ए वाक्य गोटे भाषा नुहे किंतु एटा होची जीवंत ईश्वरंकर वाक्य प्रभु जीसु ख्रीष्टंकर नाम समस्त विषय तांग द्वारा सृष्टि हिची जा सृष्टि हिची तांग बिना किछि होई नाही 14 पद रे लिखा है वाक्य देहवंत हेले आम मान मध्य रे वास कले से प्रभु मनुष्यर शरीर धारण करिकी ख्रीष्ट हे जगत रे ईश्वरंकर अद्वितीय पुत्र हे जन्म ग्रहण कले सेतपई जीसु केमते ईश्वर हे परिबे ईश्वरंकर संतान हे परिबे कहिकी अनेक प्रश्न और चिंता लोकंकर हृदय रे बाहरुथि किंतु पिता पुत्र पवित्र आत्मा होचंदे एक डिस्टिंक्ट इन पर्सन किंतु बट इक्वल इन एसेंस ग्लोरी ऑफ पावर सेथिमाई जिसाय मध्ये जीसु आसीवार 700 वर्ष पूर्वरु जिसाय 9:6 रे से भविष्यवाणी करथिले आम्भमान को निमंते एक पुत्र दत्त होई अछंदे से जने आश्चर्य मंत्री पराक्रम ईश्वर अनंत कालीन पिता शांतिर राजा केंती पुत्र अनंत कालीन पिता बोली डका जिवे ए रहस्य सब बाइबल रे अछि के जिहुदी माने बुझी पारले नाही बढ़ेर पुओ केमते ईश्वरंकर पुत्र हे पारिबो से पाठ पढ़ी नाही से केमते निजको ईश्वर कहूची आ एई प्रकार भाबरे क्रिश्चियन माने कहउछन जीसु को क्रूस रे क्रूसार्पित कला परे से पुनरुत्थित हले तांकर शरीर समाधि रे रखा हला कंटा विध करा हला हाथ रे पाद रे आ जीसु को देह रो रक्त पानी बही आसिला किंतु तृतीय दिवस रे जीसु उठिले पाउल जेतोले सुनिले समस्त विषय तांको लागिला एटा होची पागलामी एमाने भूल शिक्षा दउछन्ते एडे केमती सत्य हे पारिबो
ସେଥିପାଇଁ ସେମାନେ ତାଙ୍କର ଚିନ୍ତା ନାହିଁ, ମାଇଣ୍ଡ ନାହିଁ କହିକି ପାଉଲ ମଣ୍ଡଳୀକୁ ତାଡନା ଦେବା ପାଇଁ ଆରମ୍ଭ କଲେ। ଆଉ ସେ ଯେତେବେଳେ ଦମସ୍କସକୁ ଯାଉଥିଲେ, ଯାତ୍ରା କରୁଥିଲେ, ଯୀଶୁ ପ୍ରକାଶ ହେଲେ ଆଉ ପାଉଲଙ୍କୁ କହିଲେ, ସାଉଲ ସାଉଲ ତୁମେ କାହିଁକି ଆମକୁ ତାଡନା କରୁଅଛ? ତ ଯୀଶୁ ଯେତେବେଳେ ନିଜକୁ ପ୍ରକାଶ କରିକି କହିଲେ, କାହିଁକି ଆମକୁ ତାଡନା କରୁଅଛ? ପାଉଲ ପଚାରିଲେ ଫାଷ୍ଟ ପ୍ରଶ୍ନ, ହୁ ଆର୍ ୟୁ ଲର୍ଡ? ଆମେ ଯଦି ଦେଖିବା ପ୍ରେରିତ ପୁସ୍ତକ 22 ପର୍ବକୁ ଯିବା। ପ୍ରେରିତ ପୁସ୍ତକ 22 ପର୍ବ ଦେଖନ୍ତୁ। এই ଜାଗାରେ 7 ପଦରେ ପାଉଲ ପଚାରିଲେ, ଆଉ ଦେଖ ପ୍ରଭୁଙ୍କର ଜଣେ ଦୂତ ଉପସ୍ଥିତ ହେଲେ, ପୁଣି ସରି ପ୍ରେରିତ 22 ପର୍ବ 7 ପଦ, ମୁଁ 12 ପର୍ବରୁ ପଢୁଥିଲି। ସେଥିରେ ମୁଁ ଭୂମିରେ ପଡିଗଲି, ଆଉ ମୋ ପ୍ରତି ଉକ୍ତ ହିଁ ବାଣୀ ଶୁଣିଲି, ସାଉଲ ସାଉଲ କାହିଁକି ଆମକୁ ତାଡନା କରୁଅଛ? 8 ପଦ, ମୁଁ ଉତ୍ତର ଦେଲି, ପ୍ରଭୁ ଆପଣ କିଏ? ତେଣୁ ସେ ମତେ କହିଲେ, ତୁମ୍ଭେ ଯେଉଁ ନାଜରିତୀୟ ଯୀଶୁଙ୍କୁ ତାଡନା କରୁଅଛ, ଆମ୍ଭେ ସେହି। ତ ସେ ଫାଷ୍ଟ ପ୍ରଶ୍ନ ପଚାରିଲେ କଣ? 8 ପଦ, ଆପଣ କିଏ? ମୁଁ ଉତ୍ତର କଲି, ପ୍ରଭୁ ଆପଣ କିଏ? ଫାଷ୍ଟ ସେ ପଚାରିଲେ ଆପଣ କିଏ? ତ 22 ପର୍ବର 6 ପଦରେ ଯେତେବେଳେ ସେ ଯାଉଥିଲେ ଦମସ୍କସ, ଆଉ ସେଇଟା ହଉଛି ସିରିଆ ଅରାମ, ତ ବାଇବଲରେ ଦମସ୍କସ ଟ୍ରାନ୍ସଲେସନ କରାଯାଇଛି। ଏଟା ଅପରାହ୍ନ ସମୟରେ ବହୁତ ବଡ ଲାଇଟ ଆସିଲା, ଆଉ ସେ ଗୋଟେ ସ୍ୱର ଶୁଣିଲେ, ସାଉଲ ସାଉଲ ତୁମେ କାହିଁକି ଆମକୁ ତାଡନା କରୁଅଛ? ସେ ପଚାରିଲେ ଆପଣ କିଏ ପ୍ରଭୁ? ତ ଏ ବାକ୍ୟ ଆଜି କହିବାର ଉଦ୍ଦେଶ୍ୟ କଣ? ପାଉଲଙ୍କର ଲାଇଫରେ ବିଶ୍ୱାସର ଜୀବନ କେମିତି ତାଙ୍କର ଆରମ୍ଭ ହେଲା, ଷ୍ଟାର୍ଟିଂ ପଏଣ୍ଟ ତାଙ୍କର, ଷ୍ଟାର୍ଟିଂ ପଏଣ୍ଟ, ବିଶ୍ୱାସର ଷ୍ଟାର୍ଟିଂ ପଏଣ୍ଟ ପାଉଲର ଜୀବନରେ କଣ? ସେ ଚିନ୍ତା କରୁଥିଲେ ମୃତମାନେ କେମିତି ପୁନରୁତ୍ଥିତ ହେବେ, କିନ୍ତୁ ସେ ସତ୍ୟକୁ ସେ କେମିତି ବିଶ୍ୱାସ କରିପାରିଲେ? ଖ୍ରୀଷ୍ଟିଆନ ମାନଙ୍କୁ ତାଡନା ଦଉଥିଲେ, ଆରେଷ୍ଟ କରିକି ଜେଲରେ ସେ ଭର୍ତ୍ତି କରୁଥିଲେ, ସମସ୍ତଙ୍କୁ ଧମକ ଦେଇକି ଚର୍ଚ୍ଚକୁ ଉଥଲ ପୁଥଲ କରିଦଉଥିଲେ। କିନ୍ତୁ ଦିନେ ଯେତେବେଳେ ଯୀଶୁ ପ୍ରକାଶିତ ହେଲେ, ପୁନରୁତ୍ଥିତ ଯୀଶୁ, ସେ ପଚାରିଲେ ଆପଣ କିଏ ପ୍ରଭୁ? ସେତେବେଳେ ଯୀଶୁ କହିଲେ, ତୁମେ ଯେଉଁ ନାଜରିତୀୟ ଯୀଶୁଙ୍କୁ ତାଡନା କରୁଅଛ, ଆମ୍ଭେ ସେହି। ତ ପାଉଲ ସେତେବେଳକୁ ଚମକି ଗଲେ। ଖ୍ରୀଷ୍ଟିଆନ ମାନଙ୍କର ବିଶ୍ୱାସ ଯାହା ସେମାନେ ସାକ୍ଷ୍ୟ ଦଉଛନ୍ତି, ସେଇଟା ହଉଛି ସତ। ସେ ଭାବିଥିଲେ ଏଇଟା ହଉଛି ମୂର୍ଖାମି, କେବେ ହେଇନଥିବ, କିନ୍ତୁ ସେ ରିଏଲାଇଜ କଲେ ଯୀଶୁ ପୁନରୁତ୍ଥିତ ହେଇଛନ୍ତି, ସେ ଜୀବିତ ଅଛନ୍ତି, ଆଉ ସେ ବର୍ତ୍ତମାନ ପ୍ରକାଶିତ ହେଲେ, ମତେ ନିଜକୁ ପ୍ରକାଶ କଲେ। ତ ପାଉଲ କେମିତି ମନ ପରିବର୍ତ୍ତନ କଲେ? ଯେତେବେଳେ ସେ ଯୀଶୁଙ୍କୁ ଭେଟ ହେଲେ, ସେ କଣ ଜାଣିପାରିଲେ? ଆଜି ପର୍ଯ୍ୟନ୍ତ ଯାହା ମୁଁ ବିଶ୍ୱାସ କରିଛି ତାହା ହଉଛି ଭୁଲ। ମୁଁ ଠିକ ଭାବୁଥିଲି, କିନ୍ତୁ ତାହା ଭୁଲ। ସେ ଭାବିଥିଲେ ମୋର ବିଶ୍ୱାସ, ମୁଁ ଜାଣିବାଟା ସବୁ କିଛି, କିନ୍ତୁ ପୁନରୁତ୍ଥିତ ଯୀଶୁଙ୍କୁ ଭେଟ ହେଇକି ସେ ରିଏଲାଇଜ କଲେ, ଆଜି ପର୍ଯ୍ୟନ୍ତ ଯାହା ମୁଁ ଠିକ ଭାବିଥିଲି ସେଇଟା ହଉଛି ଭୁଲ। ମୁଁ ଆଜି ପର୍ଯ୍ୟନ୍ତ ଯାହା ଭାବୁଥିଲି ତାହା ହଉଛି ପ୍ରଭୁଙ୍କୁ ବିରୋଧ କରିବାଟା। ମୁଁ ଯାହା ଭାବିଥିଲି ତାହା ହଉଛି ସୁସମାଚାରକୁ ପ୍ରତିରୋଧ କରିବାଟା। ତ ମୋର ଜ୍ଞାନ ହଉଛି ମଣ୍ଡଳୀକୁ ପ୍ରତିରୋଧ କରିଛି। ମୁଁ ଭାବିଥିଲି ମୁଁ ଠିକ ଭାବୁଛି, ଠିକ କରୁଛି, କିନ୍ତୁ ତାହା ପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ ଥିଲା। ତ ପୁନରୁତ୍ଥିତ ଯୀଶୁଙ୍କୁ ଯେତେବେଳେ ପାଉଲ ଭେଟ ହେଲେ, ନିଜକୁ ଭରସା କରିବାଟା ସମ୍ପୂର୍ଣ୍ଣ ପାଉଲଙ୍କର ହୃଦୟରେ ଭାଙ୍ଗିଗଲା। ତ ସେତିକି ପର୍ଯ୍ୟନ୍ତ ମୂର୍ଖ ଭାବରେ ସେ ନିଜକୁ ଭରସା କରିକି ବଞ୍ଚିଥିଲେ, ଦାମ୍ଭିକ ହେଇକି ପ୍ରଭୁଙ୍କ ସମ୍ମୁଖରେ ଅନେକ ଲୋକଙ୍କୁ ମାରି ମଧ୍ୟ ଥିଲେ, ଜେଲରେ ଭର୍ତ୍ତି କରିଥିଲେ, ମଣ୍ଡଳୀକୁ ପ୍ରତିରୋଧ କରିଥିଲେ, କିନ୍ତୁ ମୁଁ ଜାଣିନଥିଲି। ତ ପୁନରୁତ୍ଥିତ ଯୀଶୁଙ୍କୁ ଯେତେବେଳେ ସେ ଭେଟ ହେଲେ, ପାଉଲଙ୍କର ଧର୍ମ ଜୀବନ ସମ୍ପୂର୍ଣ୍ଣ ଭାଙ୍ଗିଗଲା। ଆରେ ମୁଁ ଠକି ହେଇଛି ଏପର୍ଯ୍ୟନ୍ତ ଶୈତାନ ଦ୍ୱାରା। ସେ ମୁହୂର୍ତ୍ତରେ ପାଉଲଙ୍କର ହୃଦୟରେ କଣ ପରିବର୍ତ୍ତନ ଆସିଲା? ନିଜକୁ ଭରସା ନ କରିକି ପ୍ରଭୁଙ୍କ ପ୍ରତି ସେ ଫେରିଲେ। ତ ଏଇଟା ହଉଛି ପ୍ରକୃତ ମନ ପରିବର୍ତ୍ତନ ପାଉଲଙ୍କ ଜୀବନରେ ଘଟିଲା। ତ ମନ ପରିବର୍ତ୍ତନ ଖାଲିରେ ସେ କରିନାହାନ୍ତି। ପ୍ରଭୁ ମୁଁ ଚୋରି କଲି, ମୁଁ ହତ୍ୟା କଲି, ଜେଲରେ ଲୋକଙ୍କୁ ଭର୍ତ୍ତି କଲି, ମନ ପରିବର୍ତ୍ତନ ନୁହେଁ ଯେ ଆମେ ମିଛ କହିଲୁ, ଚୋରି କଲୁ, ଘୃଣା କଲୁ, ବ୍ୟଭିଚାର କଲୁ, ମୋର ପାପ କ୍ଷମା କର। କିନ୍ତୁ ପ୍ରକୃତ ମନ ପରିବର୍ତ୍ତନ ହଉଛି, ଆଜି ପର୍ଯ୍ୟନ୍ତ ଯାହା ମୁଁ ଦେଖିଛି, ଭାବିଛି, ଶୁଣିଛି, ମନେ କରୁଥିଲି, ଆଜି ପର୍ଯ୍ୟନ୍ତ ଯୋଉଟା ବଞ୍ଚିଥିଲି, ମୁଁ ଶୈତାନ ଦ୍ୱାରା ଠକି ହେଇଥିଲି। ମୋର ନିଜର ବିଚାରକୁ ଅନୁଗମନ କରିକି ବଞ୍ଚିଥିଲି। ଶୈତାନ ଦ୍ୱାରା ମୁଁ ଠକି ହେଇକି ବଞ୍ଚିଛି, କିନ୍ତୁ ମୁଁ ଜାଣିନଥିଲି।
मो निजको भरोसा करूली कि मोर ज्ञान बुद्धि मु बर्तमान भांगीदेली तले पकईदेली फिंगीदेली आ मु केते परिमाण रे ठकी कि न जानिकी बंचिसी आज जानी पारिली। तो पाउल जेतेବେଳେ पुनरुत्थित प्रभु को भेट हेले स्वर निजे शुणिले आत्मविश्वास तांकर संपूर्ण भाव में भांगी गला। ते पाउल एमिति से खाली भूल कार्य से मन परिवर्तन करना किंतु प्रभु सम्मुख रे मो मंद निजको भरोसा करिकी बंचुथिले। सेथिबाई पाउल निजर हृदय रे रियलाइज कले जे मोर ठीक विषय होची प्रभु को प्रतिरोध करवा। सेतबेलକୁ से निजे देखि पारले से केते उल्टा जीवन प्रकृत रे बंची संते। तो पाउल जेतବେଳେ पुनरुत्थित यीशु को भेट हेले से ए विषय को जानी पारले। आम भाई भणी माने पाउलଙ୍କ जीवनर विश्वास स्टार्टिंग होची प्रेरित पुस्तक 22 पर्व रे लिखा हैछि। से यीशु को जेतବେଳେ भेट हेले से दुईटा प्रश्न पचारले। 8 पदरे से पचारले आपण किए फास्ट। किंतु यीशु को भेट होई सारला परे यीशु तांको कहले 8 पदरे तुमे जो नाजरीतीय यीशु को ताड़ना करू अच्छा आंभे से ही 10 पद देखंतु कोन यीशु को भेट होई सारला परे 9 पद पढ़िवा जो माने मो संगरे थिले से माने सेही आलोक देखिले सत्य किंतु जे मते कथा कहिले ताहांको स्वर सुनिले नाही। 10 पद सेथिरे मु कहिले प्रभु मु कोन करिवि तेणु प्रभु मते कहिले उठ दमस्क को जाओ आओ जे समस्त कर्म साधन करने निमंते तुम निरूपित अच्छी से सब तुमको सेठारे कह तो ये बहुत मूल्यवान वाक्य 10 पद भाई भणी माने 10 रे से कौन पचारे मु कौन करी पचारे तो विश्वास आरंभ कौन एबे पर्यंत पाउल केबे पचारि नथिले प्रभु को मु कौन करी से भाभी जहाँ ठीक ताहा से करिकी बंची थिले। बुझी पारुछन्ती कि आपण जीवन रे मध्य मु कौन करी बोली प्रभु को के पचार लोक माने पाउल परी जहाँ ठीक ताहा करिकी बंचुछन्ते किंतु पाउल जेतବେଳେ से मन परिवर्तन कले सेतळको से प्रभु को पचारुछन्ती 10 पदरे मु कौन करिवि तो से दुईटा प्रश्न पचारले 8 पदरे पचारले आपण किए 10 पदरे पचारले मु कौन करिवि। तो पाउलଙ୍କର विश्वास आरंभ होची ए प्रकार एबे पर्यंत पाउल प्रभु को केबे पचार नथिले मु कोन करिवि किन 10 पद जदि आपण देखिबे कोन बोली कुहा गला तेणु प्रभु मते कहिले उठ दमस्क को जाओ आउ जे समस्त कर्म साधन करबा निमंते तुम पई निरूपित अछि से सब तुमको सेठारे कुहा जिवो। तो ऑलरेडी ताहा से कोन करिवे ताहा निरूपित अछि। तो पाउल तांको जीवन रे निजको अनुगमन करी भरोसा करिकी प्रभुंकर प्रतिरोध करिकी मंडली रे क्षति करी बंची थिले सेटपे से बर्तन पचारले आपण को सुनिया पे चाहूची आपण कहंतु मु कोन करिवि मु आपणकर वाक्य अनुसार बंचीबी सेटपे पाउलंकर विश्वास एमिति आरंभ होला प्रभु मु कोन करिवि। किछि लोक माने परिताण पाइकी कोन कहउचंदी चर्च रे पाप क्षमा होला परिताण पाइलो नरक आमे जीवन नै यथेष्ट आ केयरलेसली बंचुचंदी शारीरिक जीवन बंचुचंदी किंतु सतरे जो माने निजको पाइसंदी प्रभु को सामने रे केते भूल से माने मन इच्छा बंची पारिबे नाही प्रभु आपण के बिना मो बंची पारिबे नाही आपण को बिना मो निजको भरोसा करिकी बंची थिली सेतमे मो भूल आत्मिक जीवन बंची थिली किंतु वर्तमान थारु आपण मते कहंतु मो केंती बंचीबे सेतबेलको से प्रभु को स्वर 10 पद रे सुनिले उठ दमस्क को जाओ आ सेठी तुमको कुहा जीवो जहा निरूपित हेइछि ताहा तुमको कुहा जीवो तार अर्थ होउछि प्रभु को पक्षरु पाउल कोन करिवे सब डिसाइड हेइछि ऑलरेडी। 10 पद देखंतु लेखा हेइछि सेकंड सेंटेंस देखंतु उठ दमस्क को जाओ आ जे समस्त कर्म साधन करिवा निमंते तुम पई निरूपित अछि से सब तुमको सेठारे कुहा जीवो। तो पाउल कोन करिवे निरूपित तो ए जगह दमस्क माने कोन एटा चर्च को बुझाउछि परिताण पाइला परे परिताण पाइथिबा चर्च को पाउल को निया गला से जगह रे तुमको कुहा जीवो तुमको कोन करिया के पड़िबो से जगह रे जणे अछंती जे कि तुमको तुमे केमती बंचिबो कोन बाछिबो आ केमिति निष्पत्ति नबो तुमको सेठी कुहा जीवो। तो से जगह रे की अछंती दमस्क रे अनानियास अछंती से चर्च रे प्रभु अनानियास को स्थापन करथिले से मंडली रो लीडर भाव रे यदि आपण ए जगह रे देखिबे 12 पद रे लेखा हैछि
11 ପଦରେ ଲେଖା ହେଇଛି, ସେ ଆଲୋକର ତେଜ ହେତୁ ମୁଁ ଦେଖି ନ ପାରିବାରୁ ମୋ ସଙ୍ଗରେ ଥିବା ଲୋକମାନଙ୍କ ଦ୍ୱାରା ଚାଳିତ ହୋଇ ଦମସ୍କକୁ ଆସିଲି। ତ ଇଏ ପାଉଲ ବର୍ତ୍ତମାନ ଚାଳିତ ହେଲେ, ନିଜେ ଆସିନାହାନ୍ତି। 12 ପଦ, ସେଇ ସ୍ଥାନବାସୀ ସମସ୍ତ ଜିହୁଦୀଙ୍କ ନିକଟରେ ସୁଖ୍ୟାତି ଟିକେ 12 ପଦ, ସୁଖ୍ୟାତି ହନନୀୟ ନାମକ ବ୍ୟବସ୍ଥା ଅନୁସାରେ ଜଣେ ଭକ୍ତ ଲୋକ ମୋ ନିକଟକୁ ଆସି ପାଖରେ ଠିଆ ହୋଇ ମତେ କହିଲେ, ସାଉଲ ଭାଇ ଦୃଷ୍ଟି ପ୍ରାପ୍ତ ହୁଅ। ସେହି ମୁହୂର୍ତ୍ତରେ ମୁଁ ତାହାଙ୍କ ପ୍ରତି ଦୃଷ୍ଟିପାତ କଲି। ପୁଣି ସେ କହିଲେ, ଆମ୍ଭମାନଙ୍କର ପିତୃପୁରୁଷଙ୍କ ଈଶ୍ୱର ତାହାଙ୍କ ଇଚ୍ଛା ଜାଣିବା ନିମନ୍ତେ ଓ ସେହି ଧାର୍ମିକ ବ୍ୟକ୍ତିଙ୍କ ଦେଖିବା ନିମନ୍ତେ ପୁଣି ତାହାଙ୍କ ମୁଖରୁ ବାଣୀ ଶୁଣିବା ନିମନ୍ତେ ତୁମକୁ ମନୋନୀତ କରିଅଛନ୍ତି। କାରଣ ତୁମେ ଯାହା ଯାହା ଦେଖିଅଛ ଶୁଣିଅଛ ସେହି ସବୁ ବିଷୟରେ ସମସ୍ତ ଲୋକଙ୍କ ନିକଟରେ ତାହାଙ୍କର ସାକ୍ଷୀ ହେବ। ଏହି ପ୍ରକାର ଭାବରେ ଆନାନିଆସ ସେ ଜାଗାରେ ତାଙ୍କୁ କହୁଛନ୍ତି। ଆମେ ଯେତେବେଳେ ନୂଆରେ ପରିତ୍ରାଣ ପାଉଛୁ ଭାଇ ଭଉଣୀ ମାନେ, ଆମେ ଜାଣିନୁ କଣ ବାଛିବୁ କଣ ନାହିଁ, କେମିତି କଣ କରିବୁ, କେମିତି ବଞ୍ଚିବୁ ଜଣା ନାହିଁ। ସେଥିପାଇଁ ପ୍ରଭୁ ଆମକୁ ଚର୍ଚ୍ଚକୁ ପଢେଇକି ଆଣୁଛନ୍ତି, ଯୋଉ ଜାଗାରେ କି ମୁଁ କଣ କରିବି ତାହା ଅଲରେଡି ଡିସାଇଡ ହେଇଛି। ତ ଏଠି ହନନୀୟ ଦ୍ୱାରା, ଓଡିଆରେ ହନନୀୟ, 12 ପଦରେ ଇଂଲିଶରେ ଆନାନିଆସ। ତ ସିଏ ବର୍ତ୍ତମାନ ପାଉଲଙ୍କୁ କହୁଛନ୍ତି। ସେଥିପାଇଁ ଯଦ୍ୟପି ଆମର ଚିନ୍ତା ସହିତ ମ୍ୟାଚିଂ ହବ ନାହିଁ, କିନ୍ତୁ ଯେତେବେଳେ ଆମେ ନିଜକୁ ଶୂନ୍ୟ କରିବା ଆମେ ଅନାନିଆସର ସ୍ୱର ଶୁଣିପାରିବା। ତ ପାଉଲ ଦମସ୍କକୁ ଗଲେ ନା ଯାଇନାହାନ୍ତି? ନିହାତି ଗଲେ। ସେ ଜାଗାରେ ଜଣେ ଗଲେ କି ନାଇଁ, ତାଙ୍କୁ କଢେଇକି ନିଆଗଲା। ସେ ଦେଖି ପାରୁନଥିଲେ। ଯେତେବେଳେ ସେ ପହଞ୍ଚିଲେ, ପ୍ରଥମ ଜିନିଷ ଆନାନିଆସ କଣ ବୋଲି ତାଙ୍କୁ କହିଲେ, 16 ପଦ ଦେଖନ୍ତୁ। ଏଠି ଲେଖା ହେଇଛି, ଆଉ ଏବେ ତୁମ୍ଭେ କାହିଁକି ବିଳମ୍ବ କରୁଅଛ? ଉଠ, ବାପ୍ତିଜିତ ହୁଅ, ପୁଣି ତାହାଙ୍କ ନାମରେ ପ୍ରାର୍ଥନା କରି ଆପଣା ପାପ ସବୁ ଧୋଇ ପକାଅ। ତ ବର୍ତ୍ତମାନ ଫାଷ୍ଟ ଜିନିଷ ଚର୍ଚ୍ଚକୁ ଆସିଲାରୁ କଣ ହେଲା? ଉଠ, ବାପ୍ତିଜିତ ହୁଅ, ତାହାଙ୍କ ନାମ, 16 ପଦ, ବାପ୍ତିଜିତ ହୁଅ, ପୁଣି ତାହାଙ୍କ ନାମରେ ପ୍ରାର୍ଥନା କରି ଆପଣା ପାପ ସବୁ ଧୋଇ ପକାଅ। ତ ପ୍ରଭୁଙ୍କର ନାମ ଡାକି ସମସ୍ତ ପାପ ଧୋଇ ପକାଅ। ତ ଚର୍ଚ୍ଚରେ ଯେତେବେଳେ କନେକ୍ଟେଡ ହେଲେ ପାଉଲ, ତାଙ୍କର ପାପ ଧୁଆଗଲା ନା ଧୁଆଗଲା ନାହିଁ? କିନ୍ତୁ ଚର୍ଚ୍ଚରେ କନେକ୍ଟେଡ ହେବା ପୂର୍ବରୁ ତାଙ୍କର ପାପ ଧୁଆ ଯାଇଥିଲା କି? ସେ ପାପ କ୍ଷମା ପାଇଥିଲେ କି? ସେ ପ୍ରଭୁଙ୍କୁ ବିଶ୍ୱାସ କରୁଥିଲେ, ବ୍ୟବସ୍ଥା ପାଳନ କରୁଥିଲେ, ଉଦ୍ଯୋଗୀ ଭାବରେ ପ୍ରଭୁଙ୍କର ସେବା କରୁଥିଲେ, କିନ୍ତୁ ତାଙ୍କ ଜୀବନରେ ସେ କେବେ ମଧ୍ୟ ତାଙ୍କର ପାପ ଧୋଇ ନଥିଲେ, ତାଙ୍କ ପାପ ଧୁଆ ଯାଇ ନଥିଲା। ସେଥିପାଇଁ ବିନା ପାପର ମୁକ୍ତି ପାଇକି କେହି ମଧ୍ୟ ପ୍ରଭୁଙ୍କ ସହିତ ସମ୍ପର୍କ କରିପାରିବ ନାହିଁ, ରିଲେସନ ନାହିଁ। ସେଥିପାଇଁ ପ୍ରଭୁ ପାଉଲଙ୍କ ମଣ୍ଡଳୀ ସହିତ ସଂଯୁକ୍ତ କଲେ, ତାଙ୍କ ଦାସଙ୍କୁ ଯାହାକୁ ସ୍ଥାପନ କରିଛନ୍ତି, ତାଙ୍କ ଦ୍ୱାରା ପ୍ରଥମ ମେସେଜ ହଉଛି ସୁସମାଚାର ଶୁଣିଲେ, ସେ ପାପ ଧୁଆଗଲା, ବାପ୍ତିସ୍ମ ନେଲେ। ତ ହନନୀୟ ଦ୍ୱାରା ପାଉଲ ପାପ କ୍ଷମାର ସୁସମାଚାର ଗ୍ରହଣ କରି ପରିତ୍ରାଣ ପାଇଲେ। ଆଉ ସେ ପ୍ରଭୁଙ୍କୁ ପଚାରିଲେ, ଆଉ ସେ ଜାଗାରେ ତାଙ୍କର ସ୍ୱରକୁ ଶୁଣିଲେ। ସେଥିପାଇଁ ପବିତ୍ର ଆତ୍ମାଙ୍କ ଦ୍ୱାରା ପାଉଲ ଷ୍ଟେପ ବାଇ ଷ୍ଟେପ ପାଉଲ କଢେଇ ନିଆଗଲେ। ଏତିକି ମୂଲ୍ୟବାନ, ଶକ୍ତିଶାଳୀ ଆଉ ପ୍ରଭୁଙ୍କର ମହାନ ଦାସ ପ୍ରକୃତରେ ସେ ହେଇପାରିଲେ। ଯେମିତି ପାଉଲଙ୍କୁ ପ୍ରଭୁ ଚାଳନା ଦେଲେ, ଆମ ସମସ୍ତଙ୍କୁ ସେମିତି ଚାଳନା ଦଉଛନ୍ତି। ଆମକୁ ଉଦ୍ଧାର କଲା ପରେ ପ୍ରଭୁ ପରିତ୍ରାଣ ମଣ୍ଡଳୀକୁ ନେଇକି ଆସିଛନ୍ତି, ପୁନର୍ଜନ୍ମ ପ୍ରାପ୍ତ ମଣ୍ଡଳୀକୁ ଆଣିଛନ୍ତି, ଯୋଉ ଜାଗାରେ ତାଙ୍କର ଦାସଙ୍କୁ ସ୍ଥାପନ କରିଛନ୍ତି। ସେ ଆମକୁ ଶିକ୍ଷା ଦେବେ ଆମେ କେମିତି ବଞ୍ଚିବୁ। ସେଥିପାଇଁ ମଣ୍ଡଳୀ ସମ୍ମୁଖରେ, ପ୍ରଭୁଙ୍କ ଦାସଙ୍କ ସମ୍ମୁଖରେ ଯେତେବେଳେ ଆମେ ହୃଦୟ ଖୋଲା କରିବା, ଆମେ ଚାଳନା ପାଇପାରିବା। ସେ ଜାଗାରେ ଆମକୁ କୁହାଯିବ ମତେ କଣ କରିବାର ଅଛି। ସେଥିପାଇଁ ଆନାନିଆସର ଚାଳନା ଦ୍ୱାରା ସେ ପ୍ରଭୁଙ୍କର ଇଚ୍ଛାକୁ ଜାଣିପାରିଲେ। ଶେଷରେ ଗୋଟେ ବାକ୍ୟ ପଢିବା ଆଉ ଆଜିର ବାକ୍ୟ ଶେଷ କରିବା। ଯେରେମିୟା ପୁସ୍ତକ 3 ପର୍ବର ବାକ୍ୟ କାଢନ୍ତୁ। ଯେରେମିୟା ପୁସ୍ତକ 3 ପର୍ବର 15 ପଦ ବାକ୍ୟ। ଏ ଜାଗାରେ ଲେଖା ଅଛି, ଆଉ ଆମ୍ଭେ ଆପଣା ମନ ଅନୁଯାୟୀ ପାଳକ ଗଣ ତୁମମାନଙ୍କୁ ଦବା, ସେମାନେ ଜ୍ଞାନ ଓ ବୁଦ୍ଧିରେ ତୁମମାନଙ୍କୁ ଚଳାଇବେ।
ए जगह लेखा अछि आम्भे आपणा मन अनुଯାयी बालक गण तुम मानक दबा से माने ज्ञान और बुद्धि रे तुम मानक चलाइबे लेखा आइछि ताहले परमेश्वर मानक बालक गण को दउछन्ते मेषपालक इंग्लिश रे लेखा आइछि शेफर्ड लेखा आइछि तो प्रभु आम मानक मेषपालक मानक देइछन्ते आम माने होछि मेष प्रभुंकर बाइबल कोन कहूछि से माने ज्ञान और बुद्धि रे तुम मानक चलाइबे आ आम्भे आपणा मन अनुଯାयी लेखा आइछि तो कहार मन अनुଯାयी प्रभु आम मानक मेषपालक मानक देइछन्ते आम्भ मानकर मन अनुଯାयी ना आपणा मन अनुଯାयी आपणकर पास्टर आपणकर मन अनुଯାयी ना आपणकर पास्टर प्रभुंकर मन अनुଯାयी कहतु किंतु आपण कोन खोजुचंती मोर मन अनुଯାयी मते पास्टर दरकार खोजुचंती आ मोर मन अनुଯାयी जदि पास्टर जदि नांती कहले हृदय रे कष्ट पाउछंती किंतु प्रभु केबे भी आपणकर मन अनुଯାयी आपण मानको पास्टर देबे नै सेथि में आपणकर हृदय आपणकर पास्टरकर हृदय केबे भी एक नै सेथि में बाइबल रे प्रभु कहउचंती आम्भे आपणा मन अनुଯାयी मेषपालक मानक तुम मानक दबा से माने ज्ञान और बुद्धि रे तुम मानक चराइबे सेथि में बेले बेले मो सहित आम चर्च मेंबर सहमति न हेले मध्य आपण माने निजर हृदय को खोला करिके वाक्य जदि सुनिबे नले आपण कोन करिवे हो कि नहीं जेते दिन पर्यंत प्रभु ए चर्च रे रखिबे सेति दिन पर्यंत मु रहिबे जो पास्टर मध्ये रहिबे जेतु प्रभु तांको मन अनुଯାयी पालक गण देवी कहिसंती से माने ज्ञान और बुद्धि रे तुम मानको चलाइबे लेखाई तो आत्मिक वृद्धि केमिति हबो खाली रे केबे हबो नाही जेतेबेले आपण माने शिक्षा पाइबे चालना पाइबे श्रृंखलित हेबे प्रभु जो दास मानको मेषपालक मानको स्थापन करिसंती सेमानको द्वारा जेतेबेले आपण निजर हृदय को नम्र करिवे जो समान प्रभु पाउलनको उद्धार कले से समान पाउलनको प्रभु दमशक को नेकी गले हनन्य को देले से हनन्य पाउलनको कहिले से कोन करिवार अछि तांको पई सब जिंस निरूपित होईछि सेथि में ए वाक्य हम समस्तनको पई लेखा आइछि त हम भाई भणी माने हम जेतळे बंचुछु सेतळ का आसंदा माने प्रभुଙ୍କର मूल्यवान हृदय देखिया सेथि में गोटे परिवार समृद्धि हेबा पई दंपति बाहाले छुआ जन्म होउछन्ते छुआ जन्म होले पिलाने बेसी हैरान करूछन्ते पाठ पढुछन्ते बढ़ुछन्ते मळा करूछन्ते माँ बापांकर परिश्रम द्वारा से माने बढ़ुछन्ते किंतु बेले बेले माँ बापा से मानको धमकाउछन्ते पार्टी बंद कराउछन्ते मंडली भी सेमिति मंडली वृद्धि पाइबा पई भाई भणी मान जेतळे क्रमाधार सुसमाचार को प्रचार करूछन्ते नुआरे लोक माने परिताण पाइबे परिताण पाइला परे बाइबल पढिबे क्रमाधार साक्ष्य देबे बाइबल पढिबे सुसमाचार प्रचार कले भाई भणी माने वृद्धि पाइबे आउ आमे प्रेमर परिश्रम विश्वासर भरोसा आ गोटे कोन भूली गले मु प्रथम थेसलोनिके 1:2 पदर लेखा आइछि लेखा आइछि 1:2 प्रथम थेसलोनिके आम्भ मानक ईश्वर पितांक छामरे आम्भे माने तुम मानक विश्वासर कर्म ह विश्वासर कर्म प्रेम प्रेमर परिश्रम आम्भ मानक प्रभु यीशु ख्रीष्टଙ୍କ संबंधी तुम मानकर भरोसार धैर्य विषय निरंतर स्मरण करू तो ए जगह रे भरोसार धैर्य अछि तो जेतळे आमे बढ़ुछु सेतळे को प्रभु आम मानक पढेई कि नउछन्ती तो ए समस्त वाक्य को नै कि आम माने हृदयगम करबा आसंतु आम माने प्रार्थना करबा धन्यवाद आम मानकर मंगलमय स्वर्गस्थ पिता तुम अनुग्रह द्वारा आज सकाळे आम माने समस्त भाई भणी मानक सहित ऑनलाइन रे ए उपासना करि पारिलो एवं ईश्वरଙ୍କ वाक्य को पढिलो प्रभु तुम ए वाक्य द्वारा हम समस्तଙ୍କର हृदय रे नुआ हृदय को दियो एवं मंडलीर समृद्धि पाई मंडलीर वृद्धि पाई निजर आत्मिक जीवनर वृद्धि पाई एफिसियो 4:15 जेपर तुम कहि अछ जे स्पीकिंग द ट्रुथ इन लव तो प्रभु क्रमाथारे हम मानको कथा कहिया पे दियो एवं मंडली द्वारा प्रभु समस्त ज्ञान एवं बुद्धि वृद्धि पाइबा निमंते तुम जहा सब प्रस्तुत करियछ जेपरि पाउल जानि पारिले सेपरि भावरे आम समस्तଙ୍କର हृदय को तुम कढेई कि नियो आज ए समय देइथिबा निमंते प्रभु बहुत धन्यवाद तुम गौरव पाओ प्रशंसा पाओ समस्त तुम हस्तर दे यीशुଙ୍କ नाम रे प्रार्थना मागु अछि आमेन धन्यवाद समस्त